କାର୍ଯ୍ୟକ୍ରମ ନାଁ ଦେଇଛୁ ଆମେ ମଧୁର ଆଳାପ। ତେଣୁ ଏଇ ଯୋଉ ମଧୁର ଆଳାପ ପ୍ରୋଗ୍ରାମ ଆଜି କରୁଛୁ, ସେ ଭିତରେ ଆପଣ ମାନଙ୍କ ସମ୍ମୁଖକୁ ଆଣିବୁ ଆମର ଦୁଇ ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ, ଆଉ ତାଙ୍କ ସହିତ କଥାବାର୍ତ୍ତା ମାଧ୍ୟମରେ ତାଙ୍କର ପ୍ରତିଭା ସହିତ ଆମେ ମାନେ ପରିଚିତ ହବା, ସମସ୍ତେ ଜାଣିବେ। ଆଉ ତେଣୁ ଆଜିର ଏଇ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିବେ ଆମର ଅନ୍ୟତମ ସଦସ୍ୟ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଲେଖକ, ବାଗ୍ମୀ, ମୋଟିଭେସନାଲ ସ୍ପିକର, ଆଧ୍ୟାତ୍ମିକ ପୁରୁଷ। ଯେତେ ଯାହା କିଛି କହିଲେ ବି ନିଅଣ୍ଟ ପଡିବ। ବର୍ତ୍ତମାନ ମୁଁ ବଡ ଭାଇଙ୍କୁ ଅନୁରୋଧ କରୁଛି, ବିଜୟ ଭାଇଙ୍କୁ, ଆଉ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଜୟ ଜଗନ୍ନାଥ। ମୋର ଭାଇ ସୁତାର ଭାଇଙ୍କ ଆଦେଶ ଅନୁଯାୟୀ କାର୍ଯ୍ୟକ୍ରମ ଆଗକୁ ବଢାଇବା। ଉପସ୍ଥିତ ସମସ୍ତ ସଂଯୋଗର ସଭ୍ୟାଗଣ, ଆପଣଙ୍କ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆଜିର ଏଇ ସାନ୍ଧ୍ୟ ଅଧିବେଶନରେ ଆମେ ଯୋଉ ମଧୁର ଆଳାପ କରିବା, ସେହିପରି ଯାହା କହିଲେ ଅକ୍ବର ବାବୁ, ଅନେକ ଆମର ସଂଯୋଗ ଗୋଟେ ପ୍ଲାଟଫର୍ମ ଯୋଉଠି ଅନେକ ଲୋକଙ୍କୁ ବାନ୍ଧି ରଖୁଛନ୍ତି। ସଂଯୋଗ ସମସ୍ତେ ଋଣ ଅଧିକାରୀ। ତେଣୁ ସେ ଋଣକୁ ଆମ ଭିତରେ ପରିପ୍ରକାଶ କରି ବନ୍ଧନକୁ ମଜବୁତ କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଆଜିର এই କାର୍ଯ୍ୟକ୍ରମରେ ମୁଁ ଆମର ଦୁଇ ଜଣ ବରିଷ୍ଠ ସଦସ୍ୟ ଏବଂ ଦୁଇ ଜଣ ଜ୍ଞାନୀ ଏବଂ ସମାଜରେ ଯୋଉମାନଙ୍କ କିଛି ନା କିଛି ଦାନ ଅବଦାନ ଅଛି, ସେ ହଉଛନ୍ତି ଏ ଆଉ ବି। ଆଜ୍ଞା, ଏ ବି ରୁ ଆରମ୍ଭ ହେଇଛି। ସେ ହଉଛନ୍ତି ଏ ରେ ଅଜୟ କେତନ, ବି ରେ ହଉଛନ୍ତି ବିନୋଦ। ଯେ ସମସ୍ତ ମନକୁ ବିନୋଦରେ କରନ୍ତି। ତେଣୁ ଏ ଆଉ ବି କୁ ନେଇକରି ଆଉ ଗୋଟେ ପଛରେ ପଡିଯାଇଛି, ଯେ କିପରି ସେମାନଙ୍କୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିପାରିବ। ଅଜୟ ଭାଇ ଏବଂ ଦ୍ୱିତୀୟ ହେଲେ ଆମର ବି କ୍ୟୁ, ବିନୋଦ ବିହାରୀ ବେହେରା, ବି କ୍ୟୁ। ତେଣୁ ପ୍ରଥମ ମୁଁ ଅନୁରୋଧ କରିବି ଆମର ଏଇ ଯୋଉ କାର୍ଯ୍ୟକ୍ରମ ଅଜୟ କେତନ ବାବୁଙ୍କ ବିଷୟରେ ଆପଣଙ୍କୁ ଦୀପଦ ମୁଁ କହୁଛି, ତାପରେ ତାଙ୍କ ସହିତ ମୋର କେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସମ୍ମିଳିତ ହବ। ଶ୍ରୀଯୁକ୍ତ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଆଦିକବି ଶାରଳା ଦାସଙ୍କ ଜନ୍ମସ୍ଥାନ ଝଙ୍କଡ଼ ନିକଟସ୍ଥ ତେନ୍ତୁଳିପଦା ଗ୍ରାମରେ ଜନ୍ମିତ ଶ୍ରୀ ଅଜୟ କେତନ ମହାନ୍ତି ପେଶାରେ ଜଣେ ମାନବ ସମ୍ବଳ ଅଧିକାରୀ ଥିଲେ ମଧ୍ୟ ନିଶାରେ ଜଣେ ସାହିତ୍ୟିକ। ମାନବ ସମ୍ବଳ ପରିଚାଳନାରେ ସ୍ନାତକୋତ୍ତର ଶିକ୍ଷା ପ୍ରାପ୍ତି ପରେ ସେ ଓଡିଶା ସିମେଣ୍ଟ, ଇମ୍ଫା, ଭାରତ ପାରାଦୀପରେ ଏପରି ଅନେକ ସଂସ୍ଥାରେ କାର୍ଯ୍ୟ କରି ପରିଶେଷରେ ଓଡିଶା ଜଳ ବିଦ୍ୟୁତ ନିଗମର ମାନବ ସମ୍ବଳ ନିର୍ଦ୍ଦେଶକ ଭାବରେ 2008ରେ ଅବସର ଗ୍ରହଣ କରିଛନ୍ତି। ଏହାପରେ ସାହିତ୍ୟ ସେବାକୁ ନିଜ ଅବଶିଷ୍ଟ ଜୀବନର ପାଥେୟ ଭାବରେ ସେ ଗ୍ରହଣ କରିଛନ୍ତି। 2009 ମସିହାରୁ ଅଦ୍ୟାବଧି ଦିଗ୍ବଳୟ ନାମରେ ଏକ ସାହିତ୍ୟ ପତ୍ରିକାର ସମ୍ପାଦନା କାର୍ଯ୍ୟରେ ନିୟୋଜିତ। ବର୍ତ୍ତମାନ ଅଜୟ ବାବୁ ବାଙ୍ଗାଲୋରରେ ଅବସ୍ଥାପନ କରୁଛନ୍ତି। ଆପଣଙ୍କୁ ବର୍ତ୍ତମାନ ଅଜୟ ସ୍ୱାଗତ କରୁଛି। ଅଜୟ ବାବୁ ଗୋଟେ ମତେ ପ୍ରଶ୍ନ ଥିବ, ଆପଣ ଜଣେ କବି, ତେଣୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବେ ଆପଣଙ୍କର ରଚିତ ଏକ ସ୍ୱରଚିତ କବିତା ମାଧ୍ୟମରେ। ଆପଣ ଶୁଣେଇବେ କି? ଆଚ୍ଛା, ଟିକେ ସାଉଣ୍ଡରେ ଡିଷ୍ଟର୍ବାନ୍ସ ଆସୁଛି। ହଁ, ତେଣୁ ଶୁଭୁନି? ଯଦି ଶୁଭୁଛି ଯେ ଡିଷ୍ଟର୍ବାନ୍ସ ଆସୁଛି, ତେଣୁ ତାହେଲେ ଯୋଉମାନେ ତାଙ୍କର ମାଇକ ମ୍ୟୁଟ କରିନାହାନ୍ତି
जो मैंने सुनुचंती माइक तो म्यूट कर देबे। हाँ जो कई मैंने बोले सुनुचंती केवल जो कहबे तो से खोला रखिबे। टिके कहीं साउंड डिस्टर्बेंस सुबुति साउंड के डिस्टर्बेंस आछि। अजगत लोग शुणुची हाँ तो शुणुची आज्ञा तो आज्ञा आज्ञा हां शुभुଛି शुभୁଛି। हां सुविधा बहुत क्लियर सुविला कौन हाँ ठीक ଅଛି आपन को ଆପଣଙ୍କ पसंद पढ़ी सुनातु ହଁ ଆପଣଙ୍କ ଆଦେଶ ଅନୁସାରେ ମୁଁ ଗୋଟେ କବିତା ପଢିବି। ମୁଁ ଭାବୁଛି ଗୋଟେ ପ୍ରେମ କବିତାରୁ ଏ ମଧୁର ଆଳାପକୁ ସୃଷ୍ଟି କରିବା, ଆରମ୍ଭ अच्छा କରିବା। ତ ପ୍ରେମ କବିତା କହିଲେ ଆପଣମାନେ ସାଧାରଣତଃ ଯାହା ବୁଝନ୍ତି ଏଇଟା ଠିକ ସେୟା ନୁହେଁ, ଟିକେ ଭିନ୍ନ। वेरी ତ गुड କବିତାର ଶୀର୍ଷକ ହେଲା ଭିନ୍ନ ପ୍ରେମ। ତ ଏବେ ପଢୁଛି। ବେଳ ତ ଆଖର ହେଲା, ରଥ ମୋର ଛାଡ଼ିବ ଏକ୍ଷଣି, ପଛରେ ରହିବ ପଡ଼ି ବଡ଼ଦାଣ୍ଡ 22 ପାହାଚ, ମାଉସୀ ମା ଘର ଆଉ ଯେତେ ସବୁ ସ୍ୱପ୍ନିଳ କାହାଣୀ। ତାପରେ ମୁଁ ପହଞ୍ଚିବି ମୋ ନିଜର ବଡ଼ ଦେଉଳରେ, ଯେଉଁଠି ମୁଁ ଜଗନ୍ନାଥ କେତେ ଗୋଟି ଆର୍ତ୍ତ ହୃଦୟର, ଯେଉଁଠି ଯାଇଛି ହଜି ତମ ଦୟା ତମରି କରୁଣା, ସେଠି ଖାଲି ମୋ ପାଇଁ କି ତମେ ଏକ ମସ୍ତ ପ୍ରତାରଣା। ମହାବାହୁ ତମ ଛଳ ଛଳ ଆଖି ମୋ ଛାତିରେ ମୁଦ୍ଗର ପିଟୁଛି, ମୁଁ ଯେବେ ଯାଉଛି ଛାଡ଼ି ନୀଳଚକ୍ର କରୁଣା ସାଗର, ବଡ଼ଦାଣ୍ଡ ଧୂଳି ଆଉ ତମ ପ୍ରିୟ ମହୋଦଧି କୂଳ, ସତେ ପ୍ରଭୁ ବିଦାୟ ମୁହୂର୍ତ୍ତ ସବୁ ଜୀବନରେ ବୋଧହୁଏ ସବୁଠୁ ନିଷ୍ଠୁର। ଆଉ କେବେ ତମ ଘରେ ଅତିଥି ହେବି ମୁଁ, ସିଏ ତ ତମର ଇଚ୍ଛା, ତମେ ଯେବେ ଆଣିବ ଘୋଷାରି, ମୁଁ କଣ ପାରିବି କାଟି ତମ ସ୍ନେହ ମମତାର ଡୋରି। ମୋ ରାଣ ତମକୁ ପ୍ରଭୁ ଚକାଡୋଳା ଭସାଅନି ଆଉ ଉଦ୍ବେଳିତ ଲୁହର ବନ୍ୟାରେ, ସେ ସବୁ ପାରୁନି ସହି ଧୈର୍ଯ୍ୟର ସିନ୍ଧୁକ ମୋର ଅସହାୟ ଶୂନ୍ୟତାର ବେହେଲା ବଜାଏ। ଏଇ ତ ବାଜିଲା ହାୟ ଶେଷ ଘଣ୍ଟି ଗାଡ଼ି ଛାଡ଼ିବାର, ସବୁଜ ସଂକେତ ଏଇ ଅଦୂରରେ ଉଠିଲାଣି ଜଳି, ଏଥର ବିଦାୟ ଦିଅ ଆଉ କେବେ ଭେଟିବାର ପ୍ରଚ୍ଛନ୍ନ ଆଶାରେ, ବୁକୁରେ ଜଡ଼ାଏ ଧରି ମୋ ସ୍ମୃତିର ଅଜସ୍ର କୋହକୁ, ଥାଅ ମୁଁ ଯାଉଛି ପ୍ରଭୁ ମୋ ଆଖିର ଲୁହ ଧୋଇ ତମ ସ୍ନେହ ମମତାର ସ୍ମୃତି ସମୂହକୁ। ଶୁଭୁନି ବିଜୟଙ୍କର ଶୁଭୁନି। ଅନମ୍ୟୁଟ କରନ୍ତୁ ଆଜ୍ଞା। ଏବେ मैं मुझे विजय ये हां बुझा ଶୁଭିଲା। ତେଣୁ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ଯେ ଅଳି ସେଟା ନିଶ୍ଚିତ ଜଗନ୍ନାଥ ଶୁଣିବେ ବୋଲି ମୋର ଆଶା। ଆଚ୍ଛା ଅଜୟ ବାବୁ, ଏ କବିତାର ପୃଷ୍ଠଭୂମି କଣ? ଏଥିରେ ଆପଣଙ୍କର କଣ ବାର୍ତ୍ତା ରହିଛି? ଏଥିରେ ବାର୍ତ୍ତା ତ ଯାହା ରହିଛି ମୁଁ କହିବି। ଏ କବିତାଟି ଗୋଟିଏ ମୁହୂର୍ତ୍ତର ଭାବାନ୍ତର, ମନର ଭାବାନ୍ତର। ପ୍ରକୃତ କଥା ହଉଛି ଏଇଟା ଗୋଟେ ସତ ଘଟଣା ଉପରେ ପର୍ଯ୍ୟବେସିତ। ମୋ ଜୀବନର ପ୍ରଥମ ଥର ପାଇଁ ପୁରୀ ଯାଇଥିଲି ଯେତେବେଳେ ମୁଁ ରେଭେନ୍ସା କଲେଜରେ ପ୍ରି ୟୁନିଭର୍ସିଟି କି ପ୍ରି ପ୍ରଫେସନାଲ ପଢୁଥିଲି। ଜଣେ ସାଙ୍ଗଙ୍କ ସାଙ୍ଗରେ ଯାଇଥିଲି। ସେ ସାଙ୍ଗଙ୍କ ବାପା ପୁରୀରେ ଚାକିରି କରୁଥିଲେ, ସେ ରହୁଥିଲେ। ତେଣୁ ଆମେ 2 ଜଣ ଆସିଲୁ। ଆସିକି ବୁଲାବୁଲି କରି ଯେତେବେଳେ ଫେରୁଛି, ପରିସ୍ଥିତିଟା ତ ବର୍ଣ୍ଣନା କରିଛି। ଟ୍ରେନରେ ଚଢିଛି, ଟ୍ରେନରେ ଚଢିକି ସେ ଗେଟ୍ ପାଖରେ ଧରିକି ଠିଆ ହେଇଛି, ଏପଟକୁ ପୁରୀ ଆଡକୁ ମୁହଁ। ତ ସେଇ ମୁହୂର୍ତ୍ତରେ ମୋର ଯୋଉ ଭାବାନ୍ତର ଆସିଥିଲା, ଏ କବିତାଟି ତାରି ପ୍ରତିଫଳନ। ବାଃ ତ ସେଥିରେ ଯୋଉ ବାର୍ତ୍ତା କଥା କହୁଛନ୍ତି, ସେଥିରେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି ଯେ ଜଗନ୍ନାଥଙ୍କୁ ଆମେ ଓଡିଆ ମାନେ ଆମେ ଯେତେ ପ୍ରଭୁ ହିସାବରେ ନ ଦେଖୁ, ତାଙ୍କୁ ଆମ ପରିବାରର ଜଣେ ସଦସ୍ୟ କି ବହୁତ ଜଣ ଖୁବ ଅନ୍ତରଙ୍ଗ ଆତ୍ମୀୟ ଏଇ ହିସାବରେ ଦେଖୁ। ଆମେ ଯେତେବେଳେ ଜଣେ ଅନ୍ତରଙ୍ଗ ଘରକୁ ଯାଇଥାଉ, ଯେତେବେଳେ ବିଦାୟ ନେଇକି ଆସୁ, ସେଠି 2 ଜଣଙ୍କ ମନ ଦୁଃଖ ହୁଏ, 2 ଜଣଙ୍କ ଆଖିରେ ଲୁହ ଆସେ। ସେଇ କଥାଟାକୁ ମୁଁ ଏଇଟା କହିବା ପାଇଁ ଚାହିଁଛି ଯେ ମୁଁ ଯେତେବେଳେ ତମ ଘରକୁ ଆସିଥିଲି ଛାଡିକି ଯାଉଛି, ମତେ ଲାଗୁଛି ତମେ ଯେମିତି କାନ୍ଦୁଛ। ବାଃ ତ ଏଇ କଥାଟି ଭାବପୂର୍ଣ୍ଣ ବହୁତ ବହୁତ ଅଶେଷ। ଆଚ୍ଛା ଅଜୟ ବାବୁ, ଗୋଟେ ସେକେଣ୍ଡ ପ୍ରଶ୍ନ ରହିବ।
ଆପଣ ତ ବୃତ୍ତି ଜଣେ ମାନବ ସମ୍ବଳ ପରିଚାଳକ, ଆପଣଙ୍କ ବୃତ୍ତିଗତ ଜୀବନ ସମ୍ପର୍କରେ ଆମକୁ କିଛି ସଂକ୍ଷେପରେ କହିବେ କି? ଦେଖନ୍ତୁ, ବୃତ୍ତିଗତ ଜୀବନ ବିଷୟରେ ତ ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନ ଦଉଥିଲେ କିଛି କିଛି କହି ସାରିଛନ୍ତି। ମୁଁ ଚାକିରି ଆରମ୍ଭ କରିଥିଲି ଓଡ଼ିଶା ସିମେଣ୍ଟ ଲିମିଟେଡ୍ ରାଜଗାଙ୍ଗପୁରରେ, ଜଣେ ଶିକ୍ଷାନବିଶ ହିସାବରେ ସେଠି ଜଏନ୍ କରିଥିଲି। ତାପରେ ଦୀର୍ଘ 35 ବର୍ଷ କାଳ ବିଭିନ୍ନ କଳକାରଖାନାରେ ଯାହା ଆପଣ କହିଲେ ଇମ୍ଫା ଗ୍ରୁପରେ କାମ କରିଛି, ଆଜ୍ଞା ଭାରତ ସଂଚାର ନିଗମ ଆହ୍ଲାବାଦରେ କାମ କରିଛି, ପାରାଦୀପ ହସ୍ପିଟାଲରେ କାମ କରିଛି। ତାପରେ ଶେଷକୁ ଅବସର ନେଲି ଜଳ ବିଦ୍ୟୁତ ନିଗମରୁ। ତ ଏଇ ସେଥିରେ ଗୋଟିଏ ଖାଲି କଥା ମୋର କହିବାର ଅଛି। ମୋର ଏଇ ବିଭିନ୍ନ ଯୋଉ କମ୍ପାନୀ ମାନଙ୍କରେ ମୁଁ କାମ କରିଛି, ତା ଦେହରେ ଘରୋଇ ଉଦ୍ୟୋଗ ଅଛି, ସରକାରୀ ଉଦ୍ୟୋଗ ଅଛି, କେନ୍ଦ୍ର କେନ୍ଦ୍ର ସରକାରଙ୍କ ସରକାରୀ ବିଭାଗ ଏବଂ ରାଜ୍ୟ ସରକାରଙ୍କ ତେଣୁ ସବୁ ବିଭାଗରେ ଟିକେ ଟିକେ ଟଚ୍ କରିଛି। କିନ୍ତୁ ସବୁଠୁ ଅଧିକ ସମୟ ମୁଁ ଦେଇଛି ଘରୋଇ ଉଦ୍ୟୋଗରେ, କାରଣ ଇମ୍ଫା ଗ୍ରୁପରେ ମୁଁ ପ୍ରାୟ 17-18 ବର୍ଷ ରହିଗଲି। ତ ତ ଏଇ ତ ଏତିକି। ଆଉ ବୃତ୍ତିଗତ ଜୀବନ ଭିତରେ ଆଉ କଣ, ବୃତ୍ତିଗତ ଜୀବନ ଭିତରେ ମୁଁ ତଳ ଲେଭେଲରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯାଇଛି। ତେଣୁ ମୋ ମନରେ ସେଥିପାଇଁ କୌଣସି ଦୁଃଖ ନାହିଁ କି ଇଏ ନାହିଁ। ମୁଁ ଅତି ସଫଳତାର ସହିତ ବୃତ୍ତିଗତ ବହୁତ ଧନ୍ୟବାଦ। ଜୀବନ। କିନ୍ତୁ ଭିନ୍ନ ବୃତ୍ତିଗତ ଜୀବନରେ ଥାଇ ସାହିତ୍ୟ, ବିଶେଷ କରି କବିତା ଜଗତକୁ ଆପଣ ଆସିଲେ କିପରି? ଏଥିରେ ଆପଣଙ୍କର ପ୍ରେରଣାର ଉତ୍ସ କିଏ? ଆଚ୍ଛା, ପ୍ରକୃତରେ ବୃତ୍ତିଗତ ଜୀବନକୁ ଆସିବାର ବହୁତ ପୂର୍ବରୁ, ମାନେ ମୁଁ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢୁଥିଲି ହାଇସ୍କୁଲରେ, ସେତେବେଳଠୁ ଏ ଜିନିଷ ମୋ ଭିତରେ ଆସିଛି। ତାର ପ୍ରଥମ କାରଣ ହଉଛି ମୋ ବଡ ଭାଇ ବିଜୟ କେତନ ମହାନ୍ତି। ସିଏ ସେ ସମୟରେ ଓଡ଼ିଶାର ଜଣେ ପ୍ରତିଷ୍ଠିତ କବି ଆଉ ଗାଳ୍ପିକ ହିସାବରେ ପ୍ରସିଦ୍ଧି ଲାଭ କରିଥିଲେ। ତ ସେ ତାଙ୍କଠୁ ଲେଖା ଦେଖି ଦେଖି ଟିକେ ମୋର ହେଲେ, ଏବଂ ସିଏ ପ୍ରକୃତରେ ମତେ ଖାଲି ମୋର ପ୍ରେରଣା ନୁହନ୍ତି, ସେ ମତେ ପଥ ପ୍ରଦର୍ଶକ ବି, କେମିତି ଲେଖିବାକୁ ହବ, କଣ କରିବାକୁ ହବ, ସେସବୁ ବିଷୟରେ ସେ ବତେଇ ଦଉଥିଲେ। ବାଃ ବାଃ। ତାପରେ ସେଇ ସମୟରେ ମୋର ଗୋଟିଏ ପ୍ରଥମ କବିତା ପ୍ରକାଶିତ ହେଲା। ସେ ସମୟରେ କଲିକତାରୁ ବାହାରୁଥିଲା ଆସନ୍ତା କାଲି ବୋଲି ଗୋଟେ ପତ୍ରିକା, ଆପଣ ମାନେ ସମସ୍ତେ ଜାଣିଥିବେ, ଆସନ୍ତା କାଲି। ସେ ଆସନ୍ତା କାଲି ପତ୍ରିକାର କିଶୋର ସଂସାର ବିଭାଗରେ ପ୍ରଥମ କବିତାଟି ଯେତେବେଳେ ପ୍ରକାଶ ହେଲା, ସେତେବେଳେ ମୋ ମନରେ ବହୁତ ଖୁସି ତ ହେଲା। ମାନେ ସେତେବେଳେ ଆସିଲା ଯେ ମୁଁ ଲେଖିପାରିବି। ତ ଇଏ ଗୋଟେ ଗୋଟେ ପ୍ରେରଣା। ତାପରେ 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 ଯେତେବେଳେ ରେଭେନ୍ସା କଲେଜକୁ ଆସିଲି, ରେଭେନ୍ସା କଲେଜ ଭିତରେ ସେଥିରେ ସେ ଆହୁରି ବହୁତ ପ୍ରେରଣା ମତେ ମିଳିଲା। କାରଣ ସେ ସମୟରେ ରେଭେନ୍ସାର ଯୋଉ ପରିବେଶ, ସେ ମାନେ ସାହିତ୍ୟ ବା ସାରସ୍ୱତ କୃତି ଇତ୍ୟାଦି ପାଇଁ ବହୁତ ଅନୁକୂଳ ଥିଲା। ବହୁତ ଭଲ ଭଲ କବି ଲେଖକ ସେଥିରେ ସେ ସମୟରେ ପାଠ କରୁଥିଲେ। ମୋର ସେଠି ଆପଣ କହିପାରିବେ ତରୁଣକାନ୍ତି ମିଶ୍ର, ସେ ମୋର ସେ ମାନେ ହଷ୍ଟେଲ ମେଟ୍ ଆମେ ଥିଲୁ। ସେ ବର୍ତ୍ତମାନ ଯିଏକି ପ୍ରସିଦ୍ଧ ଗାଳ୍ପିକ। ତ ଏମିତି ଆହୁରି ବହୁତ ଅଛନ୍ତି। ଆଉ ଜଣେ ଥିଲେ ମୋର ଉତ୍ତମ କୁମାର ପ୍ରଧାନ, ଯେ ବିଶିଷ୍ଟ ଗାଳ୍ପିକ, ଦିବଙ୍ଗତ ହେଇଗଲାଣି, ସେ ବି ସେଇଠି ଥିଲେ। ଏବଂ ଆଜ୍ଞା ତାଙ୍କ ସାଙ୍ଗରେ ପରିଚୟ ହେଲା ପରେ, ଆଚ୍ଛା, ମୁଁ ରହୁଥିଲି ଇଷ୍ଟ ହଷ୍ଟେଲରେ, ସିଏ ବି ରହୁଥିଲେ ଇଷ୍ଟ ହଷ୍ଟେଲରେ, ତରୁଣ କାନ୍ତି ବି, ସେ ସମସ୍ତେ। 68 ମସିହାରେ ଉତ୍ତମ କୁମାର ପ୍ରଧାନ ହେଲେ ପୂର୍ବ ଛାତ୍ରାବାସର ଯୋଉ ପତ୍ରିକା ଜାଗରଣ, ତାର ସମ୍ପାଦକ। ତ ସିଏ ମତେ ନେଲେ ତା ଦେହରେ ସହ ସମ୍ପାଦକ କରି। ଆଚ୍ଛା ମତେ ଆଉ ଗୋଟେ ପ୍ରେରଣା ହେଲା ସାହିତ୍ୟ ସଂଘରେ ଯୋଡିବା ପାଇଁ। ଏବଂ ଖାଲି ସାହିତ୍ୟ ନାହିଁ, ପତ୍ରିକା ସମ୍ପାଦନ ବିଷୟରେ ବି ମୋର ଏବେ ମୁଁ ଯୋଉ ଜ୍ଞାନଟା ୟୁଟିଲାଇଜ କରୁଛି, ସେ ସେଇଠୁ ଆସିଥିଲା। ସେତେବେଳେ ଆମର ମନେ ଅଛି, ଆମର ଓମ ପି ଛକରେ ଥିଲା ଜନଶକ୍ତି ପ୍ରେସ, ବୀରେନ ମିତ୍ରଙ୍କର ଯୋଉ ଜନଶକ୍ତି ପତ୍ରିକା ଥିଲା। ତ ସେଇ ପତ୍ରିକାରେ ମାଗାଜିନ ଛପା ହଉଥାଏ। ତେଣୁ ଅଧିକାଂଶ ସମୟ ଆମେ ସେଇଠି ଯାଉ। ତ ଏମିତି ହେଇ ସିଏ ଗୋଟେ ପ୍ରେରଣା ଥିଲା। ତାପରେ ବୃତ୍ତିଗତ ଜୀବନରେ ଯୋଗ ଦେଲା ପରେ ସେ ପ୍ରେରଣା ମିଳିଲାନି। କାଳ ଧୀରେ ଧୀରେ ଆଉ ସେ ଲେଖା ଲେଖି ଇଏରୁ ମନ ଛାଡିଗଲା ତ ନାହିଁ, ସେଟା ସୁପ୍ତ ଅବସ୍ଥାରେ ଥାଏ, କିନ୍ତୁ ଆଉ ପାରିଲିନି।
तापरे किंतु मझे मझे टिके टिके होता है एबे तापरे अवसर नेला परे एबे टिके टिके लेखा लेखि करछि एवं एबे मु विशेष करी गीति कविता लिखुछि कारण से गीति कविताटा मते खूब भल लागे। बहुत बड़ा बहुत गीत लिखवाटा बहुत कष्ट किंतु तथापि आज्ञा आपण लिखुଛନ୍ତି माने आज्ञा अच्छा मोर सेकंड क्वेश्चन आपण लेखा केउ पत्रिका प्रकाश पाइछि एवं किछि पुस्तक आपका वर्तमान बाहर लानी की मोर सेही समय एक्चुअली सेही समय मु बेसी लिखुଥିଲି तो सेही समय जो पत्र पत्रिका माने प्रकाशित होउथला सेमानक ना हला एई गोटे तो कहले आसंता काली मोर जति मन अछि आउ गोटे हला कलना गोटे पत्रिका थिला सेते बेले कलना आउ गोटे पत्रिका थिला मरुतीर्थ से सब पत्रिका एबे नाही से बंद बंद हो गलानी ओलाडी बहुत तापरे जो खबर कागज रो जो साहित्य पृष्ठ मान करे से उडा करे कलिंग कलिंग रे बाडुतला तो सुरेंद्र महांती थिले संपादक से समय रे कलिंग तापरे मातृभूमि ए टाइप रो पत्रिका आ मोर जो बही कथा कहउछन एक्चुअली मु बही मो जीवन काल भीतर छपई पारि नथिली रिटायर करिया पे वर्ष 2 वर्ष दिन मन रे गोटे हैला से गोटे बही छपईछि तणो आउ से बही छपैया पे मोर धैर्य नै कारण वर्तमान ए पत्रिका रे पसिकी इटा समस्त समय सेते कटै दोछि तणो गोटे बही मोर अछि ते बहीटर ना कोन बहीतर ना ए भिन्न प्रेम हां से तो भिन्न प्रेम अच्छा आपको प्रिय कवि केउ माने एवं काहे कि से आपन अति प्रिय प्रिय कवि देखले तो बहुत अछंती तबे टिके पुराना समय को गले मोर प्रियतम कवि माने सब होचंती सची राउतराय राधामोहन गडनायक ए कवि मान को नाम आपण जानि परिबे मते को टाइप रो कविता भल लागे एग्जैक्ट ठीक कहि छ राधामोहन गडनायक मायाधर मानसिंह ब्रह्मोत्री महांती सौरेंद्र बारिक रवि सिंह एमन सब से समय कवि आपण आज्ञा हां आउ टिके एबे नुआ एबे समय को आसले एबे जेहेतु मु पत्रिका संपादन करूची बहुत नुआ नुआ कवि संगे तो तक कविता पढुची किंतु ता भितर केते जण कविता मत पूरा सब बेले मन छुए सेमाने हेले जण हेले कोरापुटर रवि शतपथी आ जण हेले भुवनेश्वर भितर नारायण पंडा त्रिनाथ सिंह राउरकेला त्रिनाथ सिंह सीमा मिश्र भुवनेश्वर आ जण सुनील मिश्र एमती अच्छी कविता अच्छा कविता कहीं भल लगे बोले मत कहते तार कारण हूँ कविता गुड़ा साधारणतः भल लगे जदि कवितार टिके सबु कवितार तो भाव थाए किंतु कविताटा पढ़िले जदि खुशी लगे कि तार खुशी कहीं लगे से छंदमयता भरी थाए इवन आधुनिक कविता हेले भी तार लेखा प्रणाली एमती जमती पढ़िले से गद्य ठारू भिन्न लगुथिबो तो एटी हेले कविताटी भल लगे तो एई सब एई कारण विशेष करी अच्छा ओडिया भाषा और साहित्यर भविष्य विषय रे आपनकर मत कोन ओडिया भाषा और साहित्य विषय रे मो मत अत्यंत नकारात्मक तार कारण हूँ एक्चुअली मुझे बस भावे जे भविष्य कौन हम 100 वर्ष पर कि 200 वर्ष पर आम भाषा और साहित्यर भविष्य कौन हम एबे जदि आपण देखिबे लेखालेखी जते परिमाण रे जते नुआ युव लेखक मान सब बाहर से हिसाब से देखले जना पड़िबो जे हमर साहित्यर भविष्य भल किंतु से जदि भाषार भविष्य कथा आसीबा कारण भाषा साहित्य दुटा अलग जिनस खाली कविता गल्प लिखिदेले सेटा भाषा होएनी भाषा हूँ भाषाटा केमिति बंची रहे भाषाटा बंची रहे मनुष्यर ओठरे और साहित्य बंची रहे मनुष्यर कलम रे बर्तमान आम ओडिया भाषा को जेते लोक व्यवहार करुचंती निजर भाव प्रकाश कर भाषाटा कौन भावर प्रकाश करने गोटे माध्यम तो जेते करुचंती
ଆପଣ ଚିନ୍ତା କରନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି 100 ବର୍ଷ ପରର କଥା ଆପଣ ଚିନ୍ତା କରନ୍ତୁ କଣ ହେଇଥିବ ଅବସ୍ଥା। ତ ଆମେ ନିଜେ ମାନେ ଖାଣ୍ଟି ଓଡିଆରେ ତ କଥାବାର୍ତ୍ତା ହେଇପାରୁନୁ। ଆମ ଭାଷାରେ କେତେ ଯେ ଅନ୍ୟ ଆମେ ସାଧାରଣ କଥାଟା ଗୋଟେ ଭାବ ପ୍ରକାଶ କରିବାକୁ ଗଲା ବେଳକୁ ଗୋଟେ ବାକ୍ୟରେ 2ଟା 3ଟା ହିନ୍ଦୀ ଥିବ ନହେଲେ ଇଂଲିଶ ଥିବ ବୁଝିନଥିବ। ଆଜି ମୁଁ ଖବର କାଗଜରେ ପଢୁଥିଲି ଆଜି ଗୋଟେ ଆସି କଣ ଅଛି ଗୋଟେ ନ୍ୟୁଜ ପେପରରେ ଗୋଟେ ହେଡଲାଇନ ତାର ଦେଇଛି, ଅଫଲୋଡ ହେଲା 14,000 ବସ୍, ଅଫ ରୋଡ ହେଲା 14,000 ବସ୍। ଏଇ ଅଫ ରୋଡ କଣ ତାକୁ କଣ ଆମ ଭାଷାରେ ଆମେ ପ୍ରକାଶ କରିପାରିବାନି? ବସ୍ ଚାଲିଲା ନାହିଁ ରାସ୍ତାରେ ହେଇଗଲା, ତାପରେ କଣ ଆମର ଭାଷା ନାହିଁ ତାକୁ ଅଫ ରୋଡ ଲେଖିବା? ଏ ଗୋଟେ ପ୍ରତିଷ୍ଠିତ ଖବର କାଗଜର ହେଡଲାଇନ ରେ ଅଛି। ଏଇଟା କାହାକୁ କିଛି ଲାଗୁନାହିଁ, ସମସ୍ତେ ସେଟାକୁ ଗୋଟେ ତ ଏଇ ପ୍ରକାର ଆମମାନଙ୍କର ଚିନ୍ତାଧାରାରେ ଆସନ୍ତା କେତେ ବର୍ଷ ଭିତରେ କଣ ହବ ପରିସ୍ଥିତି କହିହବନି। ଆଚ୍ଛା, ସାହିତ୍ୟ କଥା, ସାହିତ୍ୟର ଭବିଷ୍ୟତ ମୁଁ ଯଦିଓ ଏବେ କହୁଛି ଅନେକ ଲେଖୁଛନ୍ତି, କିନ୍ତୁ ଏକଥା ସମସ୍ତେ ଆପଣ ସ୍ୱୀକାର କରିବେ ଯେ ଆମର ପାଠକ ସଂଖ୍ୟା ବହୁତ କମି ଯାଉଛି। ପାଠକ ସଂଖ୍ୟା ସେଟା ଠିକ, ତେଣୁ ଖାଲି ଲେଖିଲେ କଣ ହବ ଯଦି ତ କିଏ ନ ପଢିଲା, ତେଣୁ ସେ ଲେଖା ଧୀରେ ଧୀରେ ମୃତପ୍ରାୟ ହେଇଯିବ। ତ ଏଇ ସବୁ କଥା ଚିନ୍ତା କଲା ବେଳେ ମତେ ଲାଗେ ଯେ ଆମର ଭାଷାର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ଏବଂ ତାକୁ ସେ କେମିତି ହବ ସେଟା ମୁଁ ବି ନିଜେ କହିପାରୁନାହିଁ। ଖାଲି ମତେ ଗୋଟିଏ କଥା ଲାଗୁଛି, ଯୋଉ କଥା ଆମର ଅଭାବ ରହିଛି, ଆପଣ ମାନେ ରାଜି ହେବେ କି ନ ହେବେ ମୁଁ ଜାଣିନି, ଆମର ଭାଷା ପ୍ରୀତିର ଘୋର ଅଭାବ। ଆମେ ଯେ ଭାଷାକୁ ଆମର ଭଲ ପାଉନୁ ସେ କଥା ନୁହେଁ, କିନ୍ତୁ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯେତିକି ପରିମାଣରେ ଭଲ ପାଇବା କଥା ତାଠୁ ବହୁତ କମ ଭଲ ପାଉଛୁ। ସେଥିପାଇଁ ସେଇ ପ୍ରୀତିର ଅଭାବ ଟା ଦୂର ନହେଲେ ଆମ ଭାଷାର ଭବିଷ୍ୟତ କେବେ ହେଲେ ଉଜ୍ଜଳ ହେବ ନାହିଁ। ବହୁତ ବଢିଆ ଗୋଟେ ପଏଣ୍ଟ ଗୋଟେ ଆପଣ କହିଲେ। ଆଜ୍ଞା। ଏଟା ଯୋଉମାନେ ଶୁଣିଥିବେ ନିଶ୍ଚୟ ତା ହୃଦୟକୁ ଛୁଇଁଥିବ। ଆଚ୍ଛା, ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଦିଗ୍ବଳୟ ଭଳି ଏକ ସମ୍ଭ୍ରାନ୍ତ ରୁଚିପୂର୍ଣ୍ଣ ସାହିତ୍ୟ ପତ୍ରିକା ଆପଣ ନିୟମିତ ଭାବେ ପ୍ରକାଶ କରି ଆପଣଙ୍କ ସମ୍ପାଦନାର ପରିଚୟ ଦେଇଛନ୍ତି। ଏହି ପତ୍ରିକା ପ୍ରକାଶନ ପଛରେ କି ଉଦ୍ଦେଶ୍ୟ ନିହିତ ଆଉ ଏ ପତ୍ରିକା ପ୍ରକାଶନ କରିବା ପାଇଁ ଆପଣ ପ୍ରେରଣା କୋଉଠୁ ପାଇଲେ? ହଁ, ସେଇ କଥା ମୁଁ ଅଳ୍ପ ତ କହିସାରିଲିଣି। ମୁଁ ଯେତେବେଳେ ସେ ଇଷ୍ଟ ହଷ୍ଟେଲ ମାଗାଜିନ ଯେତେବେଳେ କରୁଥିଲି, ସେଇ ସମୟରୁ ମୋ ମନରେ ଗୋଟେ ଛୋଟ ଇଚ୍ଛା ଜାଗ୍ରତ ହେଇଥିଲା। ମୋ ନିଜର ଗୋଟେ ପତ୍ରିକା ହବ, ମୁଁ ତାର ସମ୍ପାଦନା କରିବି ଏବଂ ମୋ ନିଜର ଗୋଟେ ପ୍ରେସ ହବ। ତ ଏଇ ଦିଟା ଜିନିଷ କରିବା ପାଇଁ ମୋ ମନରେ ଗୋଟେ ସୁପ୍ତ ଇଚ୍ଛା ଥିଲା। ତାପରେ ତ ଚାକିରିରେ ପଶିକି ଆଡେ ସାଡେ ହେଇକି ସେଗୁଡା ସବୁ ଭୁଲି ଗଲି। ତ ଅବସର ନେଲା ପରେ ମୁଁ ଚିନ୍ତା କଲି ଯେ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, ଏଇ କାମ ହୁଏତ କରିହବ। ପ୍ରେସ ଟା ହୁଏତ କରିହବ ନାହିଁ, କାରଣ ପ୍ରେସ କୁ ଚଳେଇବା ବର୍ତ୍ତମାନ ଏଇ ଏଜ ରେ ସମ୍ଭବ ନୁହେଁ, କିନ୍ତୁ ପତ୍ରିକା ଟା ନିଶ୍ଚିତ ଭାବରେ କରିହବ। ଏବଂ ମନେ ଯେମିତି ଆସିଲା, ମୋର ପ୍ରଥମ ପ୍ରେରଣାଦାତ୍ରୀ ହେଲେ ମୋର ଦିବଙ୍ଗତ ପତ୍ନୀ ଜୟଶ୍ରୀ। ତାଙ୍କ ସାଙ୍ଗରେ ଏଇ କଥା ଆଲୋଚନା କଲି। ଆଲୋଚନା କଲା ପରେ ମୁଁ ଦେଖିଲି ତାଙ୍କ ପାଖରୁ ଯଦି ସକାରାତ୍ମକ ଇଏ ନ ମିଳିବ ଭାବ, ତେଣୁ ହୁଏତ ଆଗେଇ ହବନି। କିନ୍ତୁ ଈଶ୍ୱରଙ୍କ ଇଚ୍ଛାରୁ ତାଙ୍କର ଚିନ୍ତାଧାରା ବି ମୋ ଭଳି ଥିଲା ଏବଂ ସେ ସମ୍ପୂର୍ଣ୍ଣ ପ୍ରେରଣା ଦେଲେ। ତାପରେ ଏତିକି ତ ହେଇଗଲେ ହେଇବନି, ତାପରେ ମୋର ଦ୍ୱିତୀୟ ପ୍ରେରଣା ଦାତା ହେଲେ ମୋର ବନ୍ଧୁ ପିତବାସ ରାଉତରାୟ, ଯିଏ କି ପାରାଦୀପ ହସ୍ପିଟାଲ ରେ ମୋର ସହକର୍ମୀ ଥିଲେ ଏବଂ ସେ ଏଇ ପ୍ରକାଶନ ସଂସ୍ଥା ସାଙ୍ଗରେ ଟିକେ ଜଡିତ। ତେଣୁ ତାଙ୍କ ପାଖକୁ ଯାଇକି ଡିଟେଲ କଥାବାର୍ତ୍ତା ହେଲା ପରେ ତ ସିଏ ମତେ ବହୁତ କଥା ବୁଝେଇକିରି ଅନ୍ୟମାନଙ୍କ ସାଙ୍ଗରେ ପରିଚୟ କରେଇଦେଲେ। ଏବଂ ସତ କହିବାକୁ ଗଲେ ତାଙ୍କର ସେ ଯୋଉ ଶହୀଦନଗରର ଘରଟି ଥିଲା, ସେଇ ଘରଟା ହଉଛି ଦିଗ୍ବଳୟର ଅନ୍ତୁଡ଼ିଶାଳ। ସେଇଠି ସବୁ ପ୍ଲାନିଂ ହେଇଥିଲା। ଏବେ ସେ ଘର ଆଉ ନାହିଁ, ଭାଙ୍ଗିଗଲାଣି। ତ ଏ ହଉଛି ମୋର ପ୍ରେରଣା। ଆଚ୍ଛା, ଉଦ୍ଦେଶ୍ୟ କଥା ଯୋଉ କହୁଛନ୍ତି, ଉଦ୍ଦେଶ୍ୟ କଥା ମତେ କହୁଛି ମୂଳରୁ ଇଚ୍ଛା ଥିଲା। ତାପରେ ଯେତେବେଳେ ମୁଁ ଭାବେ ଓଡିଆ ଭାଷାର ଭବିଷ୍ୟତ କଥା, ସେତେବେଳେ ତ ଅତ୍ୟନ୍ତ ମର୍ମାହତ ହବାକୁ ପଡେ। ତେଣୁ ମୁଁ ଚିନ୍ତା କଲି, ମୁଁ କହିଲି ଆଟଲିଷ୍ଟ ବଞ୍ଚିଥିବା ଯାଏ ଆମେ ତ ଭାଷାକୁ କିଛି ଦେଇପାରିଲେ ନାହିଁ। ଆଉ ବର୍ତ୍ତମାନ ଏଇଟା ବି ସତ କଥା, ମୋ ପରେ ମୋ ଘରେ ଆମ ଭାଷାର ପ୍ରଚଳନ ପ୍ରାୟ ବନ୍ଦ ହେଇଯିବ।
କାରଣ ଆଉ ଅନ୍ୟମାନେ ଯୋଉ ନାତି ନାତୁଣୀ ସେମାନେ ସବୁ ତାଙ୍କ ଭାଷାରେ ସେ କଥା ହଉଛନ୍ତି। ବିରାଟ ସତ। ସତ। ତେଣୁ କହିଲେ ଅନ୍ତତଃ ମୁଁ ବଞ୍ଚିଥିବା ଯାଏ ଭାଷା ପ୍ରତି ଯେତିକି ଋଣୀ ଆମେ ତାର ଅଛୁ, ସେତିକି ଋଣ ସୁଝେଇ ଦେବା ଏଇ ପତ୍ରିକାଟି ପ୍ରକାଶନ ମାଧ୍ୟମରେ। ଏଇଟା ହେଲା ମୋର ମୂଳ କଥା। ଭେରି ଗୁଡ୍, ବହୁତ ସୁନ୍ଦର। ଆଚ୍ଛା, ଦିଗ୍ବଳୟ ମାଧ୍ୟମରେ ଆପଣ ଅନେକ ଯୁବ କବି ଓ ଲେଖକଙ୍କୁ ବାଟ ଦେଖାଇଛନ୍ତି। ଆଜ୍ଞା। ସେମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ ବା ଶେଷ ବାର୍ତ୍ତା କଣ ରହିବ? ହଁ, ଦିଗ୍ବଳୟ ମାଧ୍ୟମରେ ଆକ୍ଚୁଆଲି ମୋର ବହୁତ ଯୁବ କବି ଓ ଲେଖକଙ୍କ ସାଙ୍ଗରେ ସମ୍ପର୍କ ହେଇଛି। ପରିଚୟ ତ ହେଇନି, ସମ୍ପର୍କ ହେଇଛି। କାରଣ ମୁଁ କାହାକୁ ଜାଣେ ନାହିଁ କି ଜାଣେ ନାହିଁ। ଯୋଉ ଲେଖାଟା ଆସିଲା, ଯଦି ଲେଖାଟା ଭଲ ଅଛି ତାହେଲେ ସେ ପ୍ରକାଶିତ ହେଲା। ମୋର ଏଇଟା ହେଲା ପ୍ରିନ୍ସିପଲ। ତ ସେମାନଙ୍କ ଭିତରୁ ଅନେକ ଅଛନ୍ତି ତାଙ୍କ ଭିତରେ ମାନେ ଅତ୍ୟନ୍ତ ଅଧିକ ସମ୍ଭାବନା ରହିଛି। ମାନେ ଭବିଷ୍ୟତରେ ସେମାନେ ନିଶ୍ଚିତ ବହୁତ ବଡ ବଡ ଲୋକ ହେବେ। ତେବେ ସେମାନଙ୍କୁ ଯୋଉ ବାର୍ତ୍ତା କଥା କହୁଛନ୍ତି, ସେମାନଙ୍କ ମୋର ଗୋଟିଏ ବାର୍ତ୍ତା ଯେ ସେମାନେ ପ୍ରୋତ୍ସାହନ, ପୁରସ୍କାର ଇତ୍ୟାଦିକୁ ଅପେକ୍ଷା ନ କରି ସେମାନେ ଗୋଟିଏ ଜିନିଷକୁ ସବୁବେଳେ ଅପେକ୍ଷା କରନ୍ତୁ ଯେ ମୋର ସର୍ବଶ୍ରେଷ୍ଠ ଲେଖା ଏପର୍ଯ୍ୟନ୍ତ ଆସିନାହିଁ। ମୋର ସର୍ବଶ୍ରେଷ୍ଠ ଲେଖା ଏପର୍ଯ୍ୟନ୍ତ ଆସିନାହିଁ। ସେ ଯଦି ସେଇ କଥା ଭାବିଲେ, କିମ୍ବା ଯାହା ଗୋଟେ ଲେଖିଦେଲେ କହିବେ ଏଇଟା ମୋର ଏକଦମ ହେଇଗଲା ଭଲ, ତାହେଲେ ଭବିଷ୍ୟତକୁ ଆଉ ଭଲ ଲେଖା ଆସିପାରିବନି। ତେଣୁ ସବୁବେଳେ ସେ ସେଟା ଭାବିବେ ଯେ ମୋର ସର୍ବଶ୍ରେଷ୍ଠ ଲେଖାଟା ଏପର୍ଯ୍ୟନ୍ତ ଆସିବାର ଅଛି, ତେଣୁ ମୁଁ ସେଇ ଦିଗରେ ଗତି କରିବି। ଏତିକି ମୋର ସେମାନଙ୍କୁ ବାର୍ତ୍ତା। ଭଗବାନ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ସୁନ୍ଦର ଆପଣଙ୍କ ଭାବନାଟା। ଏବଂ ଏଇ ଯୋଉ ମାନେ କହିଲେ ଆପଣ ମୋର ଶ୍ରେଷ୍ଠଟା ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛି, ତମେ ତାଙ୍କୁ ଉଦ୍ବେଳିତ କରିବା ଆହୁରି ଆଗକୁ ବଢିବା ଲେଖିବା ପାଇଁ, ଆଗକୁ ଯିବା ପାଇଁ। ସେଟା ଆଜ୍ଞା ବହୁତ ସୁନ୍ଦର କଥା ଆପଣଙ୍କର, ଏବଂ ଆଜ୍ଞା ବହୁତ ସନ୍ଦେଶ ଦେଇଛନ୍ତି ଆପଣ। ଆଜ୍ଞା। ଧନ୍ୟବାଦ ଅଜୟ ବାବୁ। ମୁଁ ଏଠି ଗୋଟେ ପଦକ୍ଷେପ ଆପଣଙ୍କ କବିତା ଭିତରେ କହିବି। ଏକଦା ଦାର୍ଶନିକ ଫ୍ରଏଡ୍ ଥରେ କହିଥିଲେ, ସଚରାଚର ପୃଥିବୀରେ ଏପରି କୌଣସି କ୍ଷେତ୍ର ନାହିଁ ଯେଉଁଠି ଦାର୍ଶନିକଟିଏ ପହଞ୍ଚିବା ପୂର୍ବରୁ କବି ସେଠି ନ ପହଞ୍ଚିଛି। କବି ପହଞ୍ଚି ଯାଇଥାଏ, ତାପରେ ଦାର୍ଶନିକ ପହଞ୍ଚେ। କବି ପାଇଁ କବିତା ଲେଖିବା ହଉଛି ତାର ପ୍ରକୃତି। ଓଠ ପରି ନରମ ଓ ଛାତି ପରି ଗରମ ହେଉଛି କବିତା। ସମଗ୍ର ସୃଷ୍ଟିର ସାରସ୍ୱତ ଚେତନାର ଆଦ୍ୟ ଓଙ୍କାର ହେଉଛି କବିତା। ମୋ ମତରେ ଶକ୍ତିଶାଳୀ ଓ ଭାବନା ଗୁଡ଼ିକରେ ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ ହେଉଛି କବିତା। ଶେଷରେ କବିତା, ପ୍ରେମ ଆଉ ପତ୍ନୀ କେବେ ବି ପୁରୁଣା ହୁଅନ୍ତି ନାହିଁ। ପ୍ରିୟାକୁ ଝୁରି ହେବାର ମାଧ୍ୟମ ହେଉଛି କବିତା। ଧନ୍ୟବାଦ। ଆପଣଙ୍କ ଅଭିଜ୍ଞତା ହବୁ ଅତି ସୁନ୍ଦର ଭାବରେ ଆପଣ ନିଜର ବକ୍ତବ୍ୟ ରଖିପାରିଲେ। ଗୋଟେ କଥା କହୁଛି ଆପଣଙ୍କର ଏଇ ଉକ୍ତି ଶୁଣିଲା ପରେ ଆଉ ଗୋଟେ କଥା ମନେ ପଡୁଛି। ଆଜ୍ଞା କୁହନ୍ତୁ। ମୁଁ କିଛି ଦିନ ତଳେ କୋଉଠି ଗୋଟେ ପଢିଥିଲି ଯେ ଆଜ୍ଞା ବାପା ମା ଚାହିଁଲେ ତା ପିଲାକୁ ଡାକ୍ତର କରିପାରିବେ, ଇଞ୍ଜିନିୟର କରିପାରିବେ, କିନ୍ତୁ ଚାହିଁଲେ କବିଟିଏ କି ଲେଖକଟିଏ କରିପାରିବେନି। ଏକଦମ ସତ କଥା। ତ ସେଇଟା ଗୋଟେ ଇଏ ଆଜ୍ଞା ଆଜ୍ଞା ଜନ୍ମଗତ ଏବଂ ପ୍ରାରବ୍ଧ। ହଁ, ଯାହା ହଉ। ବହୁତ ବହୁତ ଧନ୍ୟବାଦ। ଆଜ୍ଞା ମୁଁ ଆଜ୍ଞା ବହୁତ ଆପଣଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା ଆଜ୍ଞା ଆଜ୍ଞା। ବର୍ତ୍ତମାନ ଆମେ ଏ ରୁ ବି କୁ ଯିବା। ଆଜ୍ଞା, ପ୍ରଥମ ଅକ୍ଷର ଏ ସରିଲା, ତାପରେ ଇଂରାଜୀ ଅକ୍ଷର ବି କୁ ଯିବା। ବିନୋଦ ବାବୁ, ହ୍ୟାଲୋ। ବିନୋଦ ବାବୁ ଶୁଭୁଛି ତ? ହ୍ୟାଲୋ। ବିନୋଦ ବାବୁ ମ୍ୟୁଟ କରନ୍ତୁ। ଅନମ୍ୟୁଟ କରନ୍ତୁ। ଅନମ୍ୟୁଟ କରନ୍ତୁ। ଅନମ୍ୟୁଟ କରନ୍ତୁ। ବିନୋଦ ବାବୁ ଅନମ୍ୟୁଟ କରନ୍ତୁ। ଆପଣ ସେଟା ଅନମ୍ୟୁଟ କରିଦେବେ। ହଁ, ହେଲା। ବିନୋଦ ବାବୁ, ଆଜ୍ଞା ଆଜ୍ଞା ଆପଣଙ୍କୁ ଅଭିନନ୍ଦନ ଆଉ ସ୍ୱାଗତ ସଂଯୋଗରେ ସାନ୍ଧ୍ୟ ଅଧିବେଶନରେ। ଧନ୍ୟବାଦ। କହିଲେ ମୁଁ କହିଥିଲି ନା, ଏ ପରେ ବି ଆସିଲେ, ଇଂରାଜୀ ଭାଷାରେ ଏସ୍ ଗଲେ ତାପରେ ବି ଆସିଲେ, ଆଉ ଏ ବି କୁ ଯୋଡଉଛନ୍ତି। ଏ ମଧ୍ୟ ଜଣେ ଆଲଫାବେଟିକାଲି ବିନୋଦ, ସାଥିରେ ଅଛନ୍ତି ବିଜୟ। ବହୁତ ବହୁତ ଆଜ୍ଞା ଧନ୍ୟବାଦ ଆପଣଙ୍କୁ ଏବଂ ସ୍ୱାଗତମ। ମୁଁ ଖାଲି ଆପଣଙ୍କ ବିଷୟରେ ପଦେ କହିବାକୁ ଚାହୁଁଛି ସମସ୍ତଙ୍କୁ ଯେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆଖଣ୍ଡଳମଣି ପୀଠ ନିକଟସ୍ଥ ଫତେପୁର ଗ୍ରାମରେ ଜନ୍ମିତ ଶ୍ରୀ ବିନୋଦ ବିହାରୀ ବେହେରା ଓଡ଼ିଶା ସଚିବାଳୟରୁ ଜଣେ ବରିଷ୍ଠ ପ୍ରଥମ ଶ୍ରେଣୀ ଅଧିକାରୀ ରୂପେ 2010 ମସିହାରୁ ଅବସର ନେଇ ଭୁବନେଶ୍ୱରରେ ଅବସ୍ଥାନ କରୁଛନ୍ତି। ପିଲାଟି ଦିନରୁ ସଙ୍ଗୀତ ଓ ନାଟକରେ ରୁଚି ରଖିଥିବା ଶ୍ରୀ ବେହେରା ସ୍କୁଲ ଓ କଲେଜ ଜୀବନରେ ବହୁ ନାଟକ ତଥା ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇ
ପ୍ରଶଂସିତ ହୋଇଛନ୍ତି। ବିଶେଷତଃ ଛାନ୍ଦ ଚୌତିଛା ଆଦି ପୁରାତନ ସଙ୍ଗୀତ ଓ ଭଜନ ମନ୍ଦିର ମାନଙ୍କରେ ଗାଇ ଅବସର ପରବର୍ତ୍ତୀ ସମୟ ଆନନ୍ଦରେ ଓ ଅତିବାହିତ କରୁଛନ୍ତି ଏଇ ଅବସର ସମୟଟା। ମୁଁ ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ଏଇ ଅବସର ସମୟ ଆହୁରି ଆନନ୍ଦ ଖୁସିରେ ବିତୁ ଏବଂ ଆପଣ ଅନ୍ୟମାନଙ୍କୁ ଏମିତି ଆନନ୍ଦ ବାଟୁଥାନ୍ତୁ। କାହିଁକି ଆପଣ BQ ବିନୋଦ ବିହାରୀ ବେହେରା। ହଉ, ଆପଣଙ୍କ ମୋର ଗୋଟେ ଛୋଟିଆ ସ୍ନେହ ଜଳା ପ୍ରଶ୍ନଟିଏ, ଆପଣ ଓଡିଆ ଛାନ୍ଦ ଗାଇବାକୁ ପସନ୍ଦ କରନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଗାଉଛନ୍ତି। ଆପଣ ମନପସନ୍ଦର ଛାନ୍ଦ ଗାଇ ଆମର ପ୍ରଥମ ଅଭିଯୋଗ ଟିକେ ଶୁଣେଇ ପାରିବେ କି? ଅନୁରୋଧ ରହିଲା। ଠିକ ଅଛି ଆଜ୍ଞା। କମଳ ଲୋଚନା କରିଛି ମାନା କ୍ଷଣେ ଶ୍ରୀହରି ବୋଲଇ ବଚନ ଗଜଗମନା ଶୁଣ ଆରେ ବାମା ଘେନ ବିନତି ଦୋଷ କର କ୍ଷମା ମୁଁ ତ ହରିଦାସ ଚମ୍ପାବରଣୀ ନ କର ନିରାଶ ମୁଁ ତ ହରିଦାସ ଡାକି ବିନ୍ଧୁ ଅଛି ମଦନ ସର ଡାଳେ ହିଁ ସଖୀ ନିରାଶନ କର ଅମୃତ ବଚନ କହିବୁ ମୋତେ ପାନ ଜ୍ୱାଳା ରୁକ୍ମ ରିବି କେମନ୍ତେ ଥୟ ନାହିଁ ମନ ଦିଅ ମୋତେ ସହି ପିରତି ଦାନ ଥୟ ନାହିଁ ମନ ମଦନ ଆରତ ରୁମତେ ରଖି ଯାହା ଇଚ୍ଛା ତାହା ମାଗ ଗୋ ସଖୀ ରସିକ ବଚନ ଶୁଣି ସୁନ୍ଦରୀ ଲାଜ ଭୟ ସବୁ ତା ଦୂର କରି ବସିଲା କୋଳରେ ଶ୍ରୀଅଙ୍ଗ ସମର୍ପି ତେଲା କୃଷ୍ଣରେ ବସିଲା କୋଳରେ ଶ୍ରୀମତୀ କୋଳେ ରାଜୀବ ଲୋଚନ ସନ୍ତୋଷ ହୋଇ କଲେ ଆଲିଙ୍ଗନ ହୋଇଲା ଦୁଇ ଏକ ଅଙ୍ଗ ଛାଡ଼ିଲା କୃଷ୍ଣ କାମ ବାଥରଙ୍ଗ ଏ ରସ ସାଗର ଭଣିଲେ ଉପଇ ଦ୍ରଭଞ୍ଜ ବୀର ଏ ରସ ସାଗର ଭଣିଲେ ଉପଇ ଦ୍ରଭଞ୍ଜ ବୀର ଏ ରସ ସାଗର ଏ ରସ ସାଗର ବହୁତ ବହୁତ ସୁନ୍ଦର। ଆପଣ ବରିଷ୍ଠ କିଏ କହିଲେ? ଆପଣ କନିଷ୍ଠ ଭଳିଆ ଜଣା ପଡୁଛନ୍ତି ଗାଇଲେ। ଏତେ ସୁନ୍ଦର କଣ୍ଠ ଆପଣଙ୍କୁ ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା ବିନୋଦ, କୋଉ କବିଙ୍କ ଛନ୍ଦ ଗାଇବାକୁ ଭଲ ପାଆନ୍ତି ଏବଂ କାହିଁକି? ଭଲ ପାଏ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଙ୍ଗାର, ବର୍ତ୍ତମାନ ଗାଇଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ଜଣେ ଭକ୍ତଚରଣ ଦାସ,
ବାବା ଆଉ ଦୀନକୃଷ୍ଣ ଦାସ, ଆଜ୍ଞା ତା ଛଡା ରାମାୟଣ ଛାନ୍ଦ ଗୁଡା ସବୁ ଜାଣିଛି ଆଉ। ଆଚ୍ଛା ସେମାନଙ୍କୁ ଏତେ ତାଙ୍କର ଛନ୍ଦ ଗୁଡା ଆପଣ କାହିଁକି ଭଲ ଲାଗେ କୋଉଥିପାଇଁ ତା କାରଣ ଥିବ କଣ? ତାର କାରଣ କଣ, ପିଲାବେଳୁ ଆମର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଆମ ଗାଁ ପାଖରେ ଗାଁ ସିଏ ଆସିକି ଆମ ଗାଁରେ ଗୋଟେ ଯାତ୍ରା ଦଳ କରାଇଥିଲେ। ହଁ ସେଟା ଆଖେଡା ବେଳେ ସେ ସବୁ ବୁଲାବୁଲି ହୁଏ। ମୁଁ ଯାଇକି ଦେଖେ, ତାକୁ ତା ପ୍ରତି ଟିକେ ଆକୃଷ୍ଟ ହୁଏ, ମତେ କାହିଁକି ଭଲ ଲାଗେ ସେଗୁଡା। ଆଉ ତାପରେ ଏଇ ସ୍କୁଲ ଫୁଲ ଯେତେବେଳେ ଡ୍ରାମା ହୁଏ, ଗୀତ ଫୀତ ହୁଏ, କି ଛାନ୍ଦ ବୁଲେ ନା ଯେ କିନ୍ତୁ ଅନ୍ୟାନ୍ୟ ଗୀତ ସବୁ ବୁଲାବୁଲି କରେ। ଆଉ ତାପରେ ଦେଖିଲି ସେତେବେଳେ ମୁଁ ବୁଝି ପାରୁନଥିଲି ଛାନ୍ଦର ମାନେ ରଶ୍ମି ବିଷୟ ଟା, ହୁଁ କିନ୍ତୁ ଏବେ ମୁଁ ଦେଖୁଛି ରସପୂର୍ଣ୍ଣ ସବୁ। ଆଜ୍ଞା ପିଲାଟି ବୋଲ ସେଥିପ୍ରତି ଟିକେ ଆକୃଷ୍ଟ ହେଇ ଆପଣ ଥିଲା କିନ୍ତୁ ସେଥିରେ ତାପରେ ମୁଁ ରଘୁନାଥ ଶୁଣିବାକୁ ସେଗୁଡା ଭଲ ଲାଗେ। ତାଙ୍କର ଅବଦାନ ବହୁତ ବେଶୀ ନାଟ୍ୟ ଜଗତ ପାଇଁ। କିନ୍ତୁ ଆଜ୍ଞା ଆପଣଙ୍କ ଛାନ୍ଦ ପ୍ରତି କିପରି ଆକୃଷ୍ଟ ହେଲେ ସେଇଠୁ ନା ଆଉ କେବେଠାରୁ? ନା ସେଇ ଗାଁରୁ ଆକୃଷ୍ଟ ହେଇଥିଲି। ତାପରେ ପ୍ରତିବର୍ଷ ରଜ 3 ଦିନ ଆମର ସେଠି ବାଦି ପାଲା ହୁଏ, ସେଇଗୁଡା ସବୁ ମୁଁ ସବୁ ଦେଖେ, ଦେଖିକି ସେ ଗୀତ ଗୁଡା ସବୁ ମତେ ଭାରି ଭଲ ଲାଗେ। ଓହୋ ପାଲା ମାଧ୍ୟମରେ ମଧ୍ୟ ଆଚ୍ଛା ଆଜ୍ଞା ଆପଣ ତ ଏତେ ସୁନ୍ଦର କଣ୍ଠ ପାଇଛନ୍ତି, ଭଗବାନଙ୍କ ତ ଦତ୍ତ। ସଙ୍ଗୀତରେ କିଛି ଆନୁଷ୍ଠାନିକ ଆପଣ ଶିକ୍ଷା ପ୍ରାପ୍ତ କରିଛନ୍ତି କି? ନାଇଁ ଆଜ୍ଞା ସେଟା ସେ କରିନି। କିନ୍ତୁ ଜଣା ପଡୁଛନ୍ତି ସେଟା ଆପଣ ଏମିତି ସେ ଆପଣ ଅଧିକ ଅଧିକ ମୁଁ ଜ୍ଞାନ ଶୁଣିଛି ଅଛି। ସେଟା ନା ଆଜ୍ଞା ସେଟାକୁ ଶୁଣିକି ତାଙ୍କ ସାଙ୍ଗରେ ଏମିତି ବୁଲୁ ବୁଲୁ ଏଗୁଡା ଅଭ୍ୟାସ ହେଇଛି ଆଉ। ହଁ ବହୁତ ସୁନ୍ଦର ବହୁତ ସୁନ୍ଦର। ଆଚ୍ଛା ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଆଜ୍ଞା ସଙ୍ଗୀତ ବ୍ୟତୀତ ହଁ ଗାନ୍ଧର୍ବ କଳାର ଅନ୍ୟ କେଉଁ ବିଭାଗରେ ଆପଣଙ୍କୁ ବେଶୀ ରୁଚି ବା ଦକ୍ଷତା ରହିଛି? ସେତିକିବେଳେ ନା ଦକ୍ଷତା କିଛି ନାହିଁ, ଏମିତି ଗୋଟେ ଏମିତି ମନେକର ଭଜନ ହେଲା ବେଳକୁ ଗାଁରେ ସେଠି ଖଞ୍ଜଣି ଫଞ୍ଜଣି ଟିକେ ବଜାଏ। ଏଇ କାମ ଚଳା ମୃଦଙ୍ଗ ଟିକେ ବଜାଏ। କୀର୍ତ୍ତନ ମୁଁ କରେ ସବୁ ବର୍ଷ ଏଇ ଯୋଉ କାର୍ତ୍ତିକ ମାସରେ ମନ୍ଦିରରେ ମାସ କୋଉଠି ସାରା। କୋଉଠି କରନ୍ତି କୋଉଠି କରନ୍ତି ଆମ ଶିବ ମନ୍ଦିର ଏଇ ଘର ପାଖରେ। ମାନେ କୋଉ ପୋଖରୀପୁଟ ଜାଗା ପୋଖରୀ ଉପରେ ଗୋଟେ ଅଛି ଆଉ। ଆଚ୍ଛା ଆଚ୍ଛା ସେଇଠି କରନ୍ତି ହଁ ହଁ। ଆଜ୍ଞା ଆପଣ ତ ଦେଖିଛନ୍ତି କି? ସେଥି ଆଜ୍ଞା ନାଇଁ ତୁମର କହିବା କଥା ସେଥିପାଇଁ ଆପଣଙ୍କ ଆଉ ଅନ୍ୟ କଣ ସଙ୍ଗୀତ ବ୍ୟତୀତ ଆଉ ଗନ୍ଧର୍ବ କଳରେ କୋଉଥିରେ ଆପଣଙ୍କ ରୁଚି ଅଛି? ଯେମିତି ଆପଣ କହିଲେ ନାଟ ବା ଡ୍ରାମା ବା ଅପେରା, ଏ ବିଷୟରେ ଆପଣଙ୍କ କିଛି ରୁଚି ଅଛି କି? ଅପେରା ତ ଦିଟା ଅପେରା କରିଥିଲି। ଆଉ ବହୁତ ଗୁଡାକ ନାଟକରେ କରିଥିଲି। ପ୍ରଥମେ ମୁଁ ଟିକେ ଦେଖା ହଉଥିଲି ଭଲ, ସେ ମତେ ଫିମେଲ ସେ ରୋଲ ଦଉଥିଲେ। ଆଚ୍ଛା ମାନେ ଆପଣ ଆପଣ ତାପରେ ପ୍ରଥମ ଉଚ୍ଚା ଆଜ୍ଞା କୁହନ୍ତୁ ଯେତେବେଳେ ଅଧିକା ହେଲି, ତାପରେ ମେଲ ରୋଲ କଲି। ଆଉ ଏଇ ଚାକିରି କଲା ମଧ୍ୟ ଡିପାର୍ଟମେଣ୍ଟର ଆନୁଆଲ ଫଙ୍କସନରେ ବି କରିଛି କେତଥର ରବୀନ୍ଦ୍ର ମଣ୍ଡପରେ। ଏମିତି ଆଉ ଆଚ୍ଛା ଦକ୍ଷତା କୋଉଥିରେ ନାହିଁ। ନାଇଁ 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 ସେ ତ ଆପଣ ଅଛନ୍ତି ଆମେ ଜାଣୁଛୁ ନା, ସେଟା ପବ୍ଲିକ ଆଜ୍ଞା କହିବେ। କିନ୍ତୁ ଆପଣଙ୍କର ପ୍ରଥମ ଯୋଉ ରୋଲ କଲେ ଫିମେଲ ହିସାବରେ, ସେଇଟା କେଉଁଠି ହଁ କୋଉଠି ଏବଂ କୋଉ ନାଟକ ଉପରେ ସେ ପରିବେଷଣ? ଆମ ସେ ଗାଁରେ ହେଇଥିଲା ଆଉ ହାଇସ୍କୁଲରେ ଆଉ। ଆଚ୍ଛା କଣ ଥିଲା ମନେ ଅଛି? ଅପ୍ ଟୁ ନବମ ନାଇଁ ନାଇଁ ବହିଟା ନା ଆଜ୍ଞା ଯୋଉ ନା ବହିରେ ଯାତ୍ରା କରିଥିଲ ସେ ବହିଟା ଅବଶ୍ୟ ମନେ ନାହିଁ, କିନ୍ତୁ ଯାତ୍ରା ଦିଟା କରିଥିଲି ଯୋଗ ଜନ୍ମା ରାବଣ ଆଉ ଛତ୍ରପତି ଶିବାଜୀ। ଏ ଦିଟା ଆଚ୍ଛା କରିଥିଲି। ଆଚ୍ଛା ଆଉ କେତେଟା ନାଁ ଗୁଡା ସବୁ ଭୁଲି ଯାଇଛି। ଆଚ୍ଛା ହଉ ୟା ଆପଣ ଭିତରେ ଆପଣ କୌଣସି ମଞ୍ଚରେ ଗାଇବାର ସୁଯୋଗ ପାଇଛନ୍ତି କି? ନା ମଞ୍ଚ ନେଇ ମନ୍ଦିର ମାନଙ୍କରେ ଗାଇଛି। ଆଚ୍ଛା ହଉ। ଆଜି ସଂଯୋଗ ତରଫରୁ ଆପଣଙ୍କୁ ଯୋଉ ଭର୍ଚୁଆଲ ମଞ୍ଚଟି ଦିଆଗଲା, ସେ ବିଷୟରେ ଆଜ୍ଞା ଆପଣଙ୍କ ଅନୁଭବ କଣ କହିପାରିବେ? ଆପଣ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ? ଆପଣଙ୍କୁ ଯୋଉ ବର୍ତ୍ତମାନ ନା ସଂଯୋଗ ଆଣିକି ସମସ୍ତ ସାମ୍ନାରେ ସଂଯୋଗ କଲା, ସଂଯୋଗିତ କଲା, ଆପଣ କେମିତି ନା ଲାଗୁଛି ଆପଣ ସଂଜୋଗକୁ ମତେ ମୁଁ କହ? ବହୁତ ଖୁସି ଅଛି। ବହୁତ ଭଲ ଲାଗୁଛି। ନା ସଂଯୋଗରେ ସେଥିରେ କେମିତି ଯୋଡି ହେଲା, ମୁଁ ଆମର ଯେତେବେଳେ ଇଏ ସକାଳେ ମର୍ଣ୍ଣିଂ ୱାକରେ ଯାଏ, ସେତେବେଳେ ହର ଭାଇ ଦେଖା ହୁଅନ୍ତି। ଏ ସଂଯୋଗ କଥା କୁହନ୍ତି। ଆଉ ସେ ତାଙ୍କ ଉଦ୍ୟମରେ ତାଙ୍କ ଇଏରେ ମୁଁ ଆସି ସଂଯୋଗରେ ମିଶିଛି। ଆଉ ଭଲ ଲାଗୁଛି ବହୁତ। ଓ ତାହେଲେ ଆଉ ହର ସେମିତି ହର ଭାଇଙ୍କ ହର ପ୍ରେମରେ ଭାଇ ପଡିକି ହେଇଗଲେ। ଆଜ୍ଞା ସିଏ ବି ଗୋଟେ କରିଥିଲେ, ଆମର ସିନିୟର ସିଟିଜେନ ଫୋରମ ଗୋଟେ ବି କରିଥିଲେ। ଆଜ୍ଞା ଆଉ ସେଠି ହର ଭାଇ ଅଛନ୍ତି, ସୁତାର ଭାଇ ଅଛନ୍ତି ଭଲ।
ଲୋକ ସବୁ ଅଛନ୍ତି ଆଉ ଅନ୍ୟାନ୍ୟ ମାନେ ବହୁତ ବିଜ୍ଞ ଟାଲେଣ୍ଟେଡ ଲୋକ ଅଛନ୍ତି ଆପଣଙ୍କ ଭଳିଆ। ନା ନା ଏମିତି ବହୁତ ଅଛନ୍ତି ନହେଲେ। ତାହେଲେ ଅଧିକାଂଶ ପ୍ରାଚୀନ ଛାନ୍ଦ ସାହିତ୍ୟ ରାଧାକୃଷ୍ଣ ପ୍ରେମ ଉପରେ ଆଧାରିତ, ହଁ କି ନାହିଁ? ଅଧିକାଂଶ ରାଧାକୃଷ୍ଣ ପ୍ରେମ ଉପରେ ଆଧାରିତ। ଆଜିର ଆମର ଏଇ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଆପଣ ସେଇଭଳିଆ ଗୋଟେ ଛନ୍ଦ ଗାଇ ଆମକୁ ଶୁଣେଇ ପାରିବେ କି? ହଁ ତାହେଲେ ଦୀନକୃଷ୍ଣ ଦାସଙ୍କର ଶ୍ରୀକୃଷ୍ଣ ଯୋଉ ବସ୍ତ୍ରହରଣ କରିଥିଲେ ତାରି ଉପରେ ସେଇଟା ଗାଉଛି ଆଉ। ହଉ। ଯାଉଛି। କାନ୍ତ ପ୍ରବଳ ଗ୍ରୀଷମରେ ବିକଳ ହୋଇ ସକଳ ଗୋପାଙ୍ଗନା କରିବେ ବୋଲି ଜଳ କ୍ରୀଡ଼ା ଚଞ୍ଚଳ ହୋଇଲେ ଚପଳ ଲୋଚନା ଗୋବିନ୍ଦେ କମଳ କୁଟିଳ କୁନ୍ତଳା କାମ କେଳି କଳା କୁଶଳା ସୁଶୀଳା କେତକୀ ଗୌରୀ ପ୍ରେମଶୀଳା ଗୋବିନ୍ଦେ ହୋଇଲେ ଚପଳ ଲୋଚନା କି ବର ମାଗିବୁ ମାଗିଥାଅ ଏବେ ଯେ ଯାହାର ଦୁଃଖ ଜଣାଇ କେବଳ କୃଷ୍ଣଙ୍କୁ ଏ କାଳରେ ଯେବେ ଦେବ ଆମ୍ଭ ପାଶେ ଅଣାଇ କରିବା ତାଙ୍କୁ ଘେନି ଜଳ ବିହାର କହୁଁ କହୁଁ ଏହା କମଳ ନୟନ ବୃନ୍ଦାବନୁ ହେଲେ ବାହାର କରିବା ତାଙ୍କୁ ଘେନି ଜଳ ବିହାର କଲେ ବିଚାର ଗୋପିକା ଯମୁନାରେ କରୁଅଛନ୍ତି ଜଳ କ୍ରୀଡ଼ା କରି ଅନ୍ତରଙ୍ଗ ବାସ ସମସ୍ତେ ଛାଡ଼ିଅଛନ୍ତି ମନୁ କ୍ରୀଡ଼ା କରିବା ସବୁରି ବସନ ହରଣ କଦମ୍ବ ମୁଖରେ ଦୋଳି କରି ବସି କରିବା କପୁଣ କରିବା ସବୁରି ବସନ ହରଣ କୁଞ୍ଜ ବିନୋଦିଆ ବଂଶୀ ବଦନିଆ ବସିଲେ କଦମ୍ବ ଉପରେ କେବଳ ନୟନ ସଖା ସଙ୍ଗେ ଘେନି ରହିଲା ଗୋପୀଙ୍କ ଉପରେ କାମିନୀ ଗଣ ଜଳ କ୍ରୀଡ଼ା ବଢ଼ାଇ କୂଳକୁ ଯାଇ ସମସ୍ତେ ଅନାଇଲେ କାହାରି ପିନ୍ଧା ବାସ ନାହିଁ କାମିନୀ ଗଣ ଜଳ କ୍ରୀଡ଼ା ବଢ଼ାଇ ସୁପର। ସମସ୍ତଙ୍କ ମନ କିଣିନେଲେ ବିନୋଦ ବାବୁ, କିନ୍ତୁ ମୋର ଆଉ ଗୋଟେ ଅନୁରୋଧ ଅଛି ଆପଣଙ୍କୁ। ଆଜ୍ଞା ଆପଣ ଛନ୍ଦ ଆଉ ଚୌତିଶ ମଧ୍ୟରେ କଣ ପ୍ରଭେଦ? ଛନ୍ଦ ଆଉ ଚୌତିଶା ମାନଙ୍କର ମନବୋଧ ଚୌତିଶା କହି ମନାରେ ମୋବଲ କର ଆଉ ସିଏ ଅଲଗା ଏଇ ଛାନ୍ଦ ତାର ଏଇ ଯୋଉଟା ପଢିଲେ ଏଟା ହଉଛି ରାଗ ହଉଛି ଆହାରି ଦୀନକୃଷ୍ଣ ଦାସ ଲେଖିଛନ୍ତି। ଆଜ୍ଞା ଆଜ୍ଞା। ଆଉ ପ୍ରଥମଟା ଯୋଉଟା ପଡିଲେ ସେଟା ଆଷାଢ ଶୁକ୍ଳ ଥିଲା ଉପେନ୍ଦ୍ର ଭଞ୍ଜଙ୍କର। ଏଇଟା ବହୁତ ଆନନ୍ଦ ଦେଲା। ତେଣୁ ମୋର କହିବା କଥା ଚୌକିଛାର ପଦ ହେଇପାରିବ କି? ହେଇପାରିବ। ଆରେ ବା ହଉ ହଉ ଆଉ ଗୋଟେ ହଉ ବଢିଆ ଲାଗୁଛି।
ପବ୍ଲିକ ଅନୁରୋଧ ମାନେ ସମସ୍ତଙ୍କ ଅନୁରୋଧ ଆପଣଙ୍କ ପାଇଁ ଏଇଟା। ଆଜ୍ଞା ମୁଁ କହୁଛି କହଇ ମନ ଆରେ ମୋ ବଲ କର କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ କି ଘେନିବୁ ତୋର ଚୁଟିଲେ ଘଟରେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠିରେ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି ଆଉ ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ ଖଟ ପଲଙ୍କେ ମନ ସେ ଯାଇ ଶୋଉ ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ ଖଟ ପଲଙ୍କେ ମନ ସେ ଯାଇ ଶୋଉ ଗଲେଣି ତୋ ସଙ୍ଗରୁ ଯେତେକ ଜନ ଗଣ୍ଠିରେ ବାନ୍ଧି ନେଲେ କେତେ ଧନରେ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ ଗାଢ଼େ ମଜିଣ ନିତେ ଧନ ଜିଲୁରେ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ ଘର ଘରଣୀ ଦେହ କିଳାଉ ଥିବ ଘେନି ବନ୍ଧୁ କୁଟୁମ୍ବ ସୁଧ ହୋଇବରେ ଘର ଘରଣୀ ଦେହ କିଳାଉ ଥିବ ଏତିକି ଶୁଣି ହେଲା କି? ଆପଣ ଦେଲେ ଗୋଟେ କରୁ କ୍ଷୟ ଯାକେ ଅଛି। ଆଜ୍ଞା ରାଜଗୌଡ଼ କଣ କହିଲେ? ଇଏ ଆଜ୍ଞା ବିଜୟ ଭାଇ ମୁଁ ଆଜ୍ଞା ଟିକେ ଏ ଭିତରେ ଟିକେ ପଶୁଛି ଟିକେ ଆଜ୍ଞା ହର ଭାଇଙ୍କ ଅନୁରୋଧ କରୁଛି ଏ ଦୀପଦ ଟିକେ କହିବେ ହଁ ନିଶ୍ଚିତ ଆମର ନା ଧନ୍ୟବାଦ ପ୍ରସ୍ତାବ ପୂର୍ବରୁ ହର ହଁ ଭାଇଙ୍କୁ ଦୀପଦ କହିବା ପାଇଁ ଟିକେ ଅନୁରୋଧ କରୁଛି ହଉ କେମିତି ମୁଁ ତ ଲାଗିଲେ କଣ ହେଲା ଟିକେ ହଁ ଆଜ୍ଞା ତା ପୂର୍ବରୁ ମୋ ଟିକେ ବିନୋଦ ଭାଇ ଆଉ ଗୋଟେ ଅନୁରୋଧ ଅଛି ପୁରା ଆଚ୍ଛା ଆଜ୍ଞା କରନ୍ତୁ କହିଥିଲେ ତାଙ୍କ ବିନୋଦ ବିହାରୀ ଆଉ ଓହୋ ବେହେରା ଇଏ ବିନୋଦ ଓହୋ କହିଲେ ବିହାରୀ କହିଲେ କିନ୍ତୁ ଓହୋ ବେହେରା ବାକି ଅଛନ୍ତି ସେ କଣ କହିବେ ବେହେରା ହିସାବରେ ଗୋଟେ ଭଜନ ଛୋଟିଆ ଭଜନଟି ହଉ ଆଜ୍ଞା ମୁଁ ଅନୁରୋଧ ରଖିବି ତ ବିନୋଦ ବାବୁ ହଁ ହଁ ନା ଠିକ ଅଛି ତେଣୁ ଦିଟା ଗୋଟା କିଏ ବାକି ରହିଗଲା ସେଟା ହେଇଯାଉ ଆଉ ହଁ ହଉ ହଉ ଆଜ୍ଞା ଭଜନ ହେଲା ଆଉ ଦେଖିଦଉଛି ଦେଖି କହୁଛି ଶ୍ରୀ ଦେଖନ୍ତୁ ଆମେ ଦଳିତ ନାଗରିକ ହେଲେ ବି ପୁରୁଷୋତ୍ତମ ଦଳିତ ଯିବା ମନ ଶ୍ରୀ ପୁରୁଷୋତ୍ତମ ଯିବା ମନ ସାଙ୍ଗ ହୋଇ ଯିବା 5 ଜଣ ତୁନି ହୋଇ ଯିବା କେହି ନ ଜାଣିବେ ତୁନି ହୋଇ ଯିବା କେହି ନ ଜାଣିବେ ସେ ବସି ଭାଳୁଥିବା ମନେ ମନେ 5 ଜଣ
आहे 5 ଜଣ ଶ୍ରୀ ପୁରୁଷୋତ୍ତମ ଯିବା ମନ ସଳଖ ସୁନ୍ଦର ବଡ଼ ଦାଣ୍ଡ ନବକୋଟି ଲୋକ ତହିଁ ରୁଣ୍ଡ ଦେଖିବା ମାତ୍ରକେ ପାପ କ୍ଷୟ ଯିବ ଆପାଧିପାତକ ହେବ ଖଣ୍ଡ आहे ବଡ଼ ଦାଣ୍ଡ आहे ବଡ଼ ଦାଣ୍ଡ ଶ୍ରୀପୁରୁଷୋତ୍ତମ ଯିବା ମନ ସାଜଣି ହୋଇଛି 3 ରଥ କି ଶୋଭା ପାଉଛି ପଦ୍ମ ମୁଖ ହୀରା ନୀଳା ମୋତି ମାଣିକ୍ୟ ଜଳୁଛି ହୀରା ନୀଳା ମୋତି ମାଣିକ୍ୟ ଜଳୁଛି ଫର ଫର ବାନା ଉଡ଼େ ନେତ आहे ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ ଯିବା ମନ ଏହି ଜଗନ୍ନାଥ ଆଶା କରି ସାଲ ବେଗ ବୋଲେ ରାମ ହରି ତ୍ରିସନ୍ଧ୍ୟା କାଳରେ ସମ୍ପୂର୍ଣ୍ଣ ହୋଇଲା ତ୍ରିସନ୍ଧ୍ୟା କାଳରେ ସମ୍ପୂର୍ଣ୍ଣ ହୋଇଲା ପାରିକର ଦାରୁ ରୂପ ଧରି आहे ଜଗନ୍ନାଥେ ଶ୍ରୀ ପୁରୁଷୋତ୍ତମ ଯିବା ମନ ସାଙ୍ଗ ହୋଇ ଯିବା 5 ଜଣ ତୁନି ହୋଇ ଯିବା କେହି ନ ଜାଣିବେ ବସି ବାଳୁଥିବା ମନେ ମନେ आहे 5 ଜଣ ଶ୍ରୀ ପୁରୁଷୋତ୍ତମ ଯିବା ମନ ଚାଲୁ ଯିବା ପୁରୁଷୋତ୍ତମ ଯିବା ପ୍ରଭୁଙ୍କ ଅଶେଷ କୃପା ବହୁତ ବଢିଆ ବିନୋଦନ ଆପଣ ଏକଦମ ବିନୋଦନ କରିଦେଲେ ସମସ୍ତଙ୍କ ମନ ବିନୋଦନ କରିଦେଲେ ଯାହା ହଉ ବର୍ତ୍ତମାନ ସୁତାରଙ୍କୁ ମୁଁ ଟିକେ ଅନୁରୋଧ କରିବି ଆମର ହର ଭାଇକି ଆପଣଙ୍କ ଯୁବ ମୁଖମଣ୍ଡଳ ଦର୍ଶନ କରାନ୍ତୁ ନାଇଁ ମୁଖମଣ୍ଡଳ ଦର୍ଶନ କରେଇବି ନାହିଁ କିନ୍ତୁ ହୃଦୟର କଥା କହିବି ଦିଟା ଦରକାର ଆମର ହିନ୍ଦୀରେ ଅଛି ନା ଯେ ଦିଲ ଦେଖ ଚେହେରା ନ ଦେଖ ସେଥିରେ ଆପଣ ତ ଓସ୍ତାଦ ଦିଲକୁ ଦେଖ ଚେହେରା ନ ଦେଖ ଏଇ କଥା ମୁଁ ହୃଦୟରୁ ବାହାରୁଛି ପୁଣି ଚେହେରା ଦେଖିଲେ ପୁଣି ଡାଇଭର୍ଟ ହେଇଯିବ ତ ତେଣୁକି ମୁଁ ଚେହେରା ବନ୍ଦ କରିଦେଇକିରି କହୁଛି ଏତିକି କହିଲି ବୋଲି ଆପଣଙ୍କ ମୁହଁର ହସ ଦେଖନ୍ତୁ କେମିତି ଅଛି ତାପରେ ଏଇଠି ଆମର ଅଜୟ କେତନ ଭାଇ ଅଛନ୍ତି ଭାଇ ଆପଣ ଅଜୟ କେତନ ଭାଇ ଆପଣ ଆମର ବିଜୟ କେତନ ବର୍ତ୍ତମାନ ଯୋଉ କହିଲେ ବିଜୟ କେତନ ଭାଇଙ୍କର ସାନ ଭାଇ ଆପଣ ମାନେ ବ୍ରହ୍ମତୀ ମହାନ୍ତି ଆପଣ ଭାଉଜ ନାଇଁ ସେ ବିଜୟ କେତନ ଅଲଗା ଓ ସିଏ ବିଜୟ କେତନ ଅଲଗା ଓହୋ ଆପଣଙ୍କର ବିଜୟ କେତନ ମହାନ୍ତି ଯିଏ ପୋଷ୍ଟାଲରେ କାମ କରୁଥିଲେ ସିଏ ନୁହନ୍ତି ଆଚ୍ଛା ହଉ ଠିକ ଅଛି ହଉ ନାଇଁ ଆପଣ 2 ଜଣଙ୍କ ନାଁଟା ଧରିଦେଲେ ତ ଆପଣଙ୍କର ଇଏ ହେଇଛି ବୋଧେ ମ୍ୟୁଟ ହେଇଛି ଠିକ ଅଛି ହଉ କାହିଁକି ମୁଁ କହିଲି ସେ ହଉଛନ୍ତି ବିଜୟ କୃଷ୍ଣ ମହାନ୍ତି ଠିକ କଥା କହିଲେ କାହିଁକି ଶୁଣ ଯେତେବେଳେ ମୁଁ 1980 ମସିହାରେ ଓଡିଆ 40 ବର୍ଷ ତଳର କଥା କହୁଛି ଓଡିଆ ଯୁବ ଲେଖକ ସମ୍ମିଳନ ଜେନେରାଲ ସେକ୍ରେଟାରୀ ଥିଲି ସେ ପୋଷ୍ଟାଲ ମହାନ୍ତି ରହୁଥିଲେ ପୋଷ୍ଟାଲରେ ଆମେ ମୁଁ 1970 ମସିହାରୁ ଆମେ ଆକ୍ଟିଭ ଭୁବନେଶ୍ୱରରେ ଏଇ ଯୋଉ ଆମର ରାଜଧାନୀ ସାହିତ୍ୟ ସଂସଦ ଇଏ ସବୁରେ ହେଇକିରି ତେଣୁ ସେତେବେଳେ ଯେମିତି ଆପଣ ବିଜୟ କେତନ ମହାନ୍ତି କହିଲେ ମୁଁ ଧରିନେଲା ମୋର ଆଣ୍ଟିନା ବିଜୟ କୃଷ୍ଣ ମହାନ୍ତି ତାପରେ କହିଲେ ଯାହା ହଉ ମୁଁ ଯୋଡ଼ିଏ କଥା କହିବି ଅଜୟ କେତନ ଭାଇ ଯୋଉ କହିଲେ ବଢିଆ କଥାଟା କହିଲେ କଣ ଯେ ବାପା ମା ପିଲାକୁ ଇଞ୍ଜିନିୟର କରିପାରିବେ ଡକ୍ଟର କରିପାରିବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିପାରିବେ କିନ୍ତୁ ଲେଖକ କରିପାରିବେନି ଚମତ୍କାର କଥା କହିଲେ ଅଜୟ ଭାଇ ଚମତ୍କାର କାହିଁ ଆପଣ କହିଲା ପରେ ବି ଅଜୟ ଭାଇ ହସୁନାହାନ୍ତି କାହିଁକି ଏମିତି ଗ୍ରେଟ୍ କାହିଁକି ଆଉ ଗୋଟିଏ କଥା ଯେମିତି ବାପା ମା ଇଞ୍ଜିନିୟର ଡକ୍ଟର କରୁଛନ୍ତି କିନ୍ତୁ ପିଲାଟାକୁ ମଣିଷ ଭଳିଆ ମଣିଷ କରିବା ପାଇଁ ଆଜିକାଲି କେହି ଆଶୀର୍ବାଦ ଦଉନାହାନ୍ତି ତୁ ମଣିଷ ଭଳିଆ ମଣିଷ ତେଣୁକରି IAS IPS IPS ହେଇ ଚୋରି କରି ଲାଞ୍ଚ ଖାଇ କରପସନ କରି ସିବିଆଇ ରେଡ୍ ହେଇ ଆୟର ବିରୁଦ୍ଧ ଜମି ବୋଲି ଖବରକାଗଜର ଫ୍ରଣ୍ଟ ପେଜରେ ଫଟୋ ବାହାରୁଛି ଜେଲକୁ ଯାଉଛନ୍ତି ତେଣୁ ସେଇ ଯୋଉ କଥାଟି ଆପଣ କହିଲେ 1000 ଲୋକରେ ଗୋଟିଏ ଲେଖକ 1000 ଲେଖକରେ ଗୋଟିଏ ସମ୍ପାଦକ
ଏବଂ ହଜାରେ ସମ୍ପାଦକରେ ଗୋଟିଏ ପବ୍ଲିଶର। ଆପଣ କିନ୍ତୁ ତିନିଟା ଯାକ ଆପଣ ଭିତରେ ଅଛି। ଆପଣ ଲେଖକ, ଆପଣ ସମ୍ପାଦକ, ଆପଣ ହଉଛନ୍ତି ପବ୍ଲିଶର। ତେଣୁ ଆପଣଙ୍କୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ଆଉ ଅବସର ପରେ ଆପଣ ଠିକ କାମରେ ଲାଗିଛନ୍ତି। କାରଣ ଆପଣ ଲେଖକ ହିସାବରେ ଲେଖୁଛନ୍ତି, ଏଡିଟର ହିସାବରେ ଏଡିଟିଂ କରୁଛନ୍ତି, ପବ୍ଲିଶର ହିସାବରେ କରୁଛନ୍ତି। ଯୋଉ ଲାଷ୍ଟଟା ପଠେଇଥିଲେ ଇ ବହିଟା ଦିଗବେଳେ ମୁଁ ଦେଖିଲି, ଚମତ୍କାର ହେଇଥିଲା। କାରଣ ଆଜ୍ଞା ମାଟ୍ରିକୁଲେସନ ଏକାଦଶ ପଢିଲା ବେଳେ ମୋର ଆମର ଚକୋଲେଟ ବୋଲି ମାଗାଜିନ ବାହାରିଥିଲା। ତାପରେ 12 ମଜାଟା ଆମେ କଲୁ, 12 ମଜାଟା ଥିଲା। ଆଉ ଆସନ୍ତା କାଲି ଯୋଉ ସେଠି କାଳି ଭାଇନା ଆଜି ବି ବଞ୍ଚିଛନ୍ତି, ସମ୍ପାଦକ ଅଛନ୍ତି ଲକ୍ଷ୍ମୀ ସାଗରରେ। ସେତେବେଳେ ଆମେ ପଞ୍ଚାୟତ ସିଟରେ ଯାଇ ଖଟି ହଉଥିଲା କଲିକତାରେ, ଯେତେବେଳେ ଆମେ ବିଜେପି କଲେଜ ପଢୁଥିଲୁ। ସେତେବେଳେ 74, 72 ପଢୁଥିଲୁ। ଆପଣ ସବୁ ଗୁଡାକ ମତେ ପୂର୍ବ କଥା ମନେ ପକେଇଦେଲେ ସାହିତ୍ୟର। ତେଣୁ ମୋର ମନେ ପଡିଗଲା ସେତେବେଳେ ଥିଲା ନବରବି ପୂଜା ସଂଖ୍ୟା ଟ୍ରକରେ ଆସୁଥିଲା, ଆପଣ ଜାଣିଥିବେ। ନବରବି ତ ଏବେକାର ଇଏ ଆସନ୍ତା କାଲି ହେଲା ସେ ସମୟର। ନାଇଁ ନବରବି ସେ ସମୟର, ସେଇଟା ବନ୍ଦ ଥିଲା। ତାଙ୍କ ଜ୍ୱାଇଁ ଏବେ ଆରମ୍ଭ କଲେ ଝିଅ। ନବରବିଟା ଆସନ୍ତା କାଲି ସମୟର, ଆସନ୍ତା କାଲି ସମୟର ପରିଜା ବାବୁ କାଢୁଥିଲେ। ସିଏ ସେତେବେଳେ ମୁଁ ଆଇ ଏମ୍ ଟକିଂ ଅଫ 80s 75, 80s ର କଥା। ସେ ଆସୁଥିବା ଟ୍ରକ ବନ୍ଦ ହେଇଗଲା। ଏବେ ଏମାନେ ତେଣୁ ଆପଣ ଯାହା କହିଲେ ଏକଦମ ବଢିଆ କଥା। ପୁଣି ଥରେ କହୁଛି, ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଆପଣ ବଢିଆ କାମରେ କରୁଛନ୍ତି, ଲେଖକ ସୃଷ୍ଟି କରୁଛନ୍ତି, ପାଠକ ସୃଷ୍ଟି କରୁଛନ୍ତି। ତେଣୁ ଆପଣ ପାଇଁ ସଂଯୋଗ ଧନ୍ୟ। ଆଉ ଆଜି ଖୋଲିକିରି ପୁଣି ବିଜୟ ଭାଇ ମୁହଁ କାହିଁ ଶୁଖେଇଲ? ପ୍ରସନ୍ନ ବଦନ ଟିକେ ଦେଖାନ୍ତୁ ଆମକୁ। ଶୁଣନ୍ତୁ, ଆଚ୍ଛା ହଉ ଟିକେ ନାଇଁ ମୋଟା ଠିକ ଅଛି ତ। ମୁଁ ଭାବିଲି କାଳେ ରୁଦ୍ର ଭାଇ ପ୍ରତାପ ଭାଇ, ମୁଁ ସେଇଥିପାଇଁ ଦେଖଉନଥିଲି। 84 ଠିକ ଅଛି ଆଜ୍ଞା, ନମସ୍କାର। ପ୍ରତାପ ରୁଦ୍ର ଭାଇ ନମସ୍କାର। ଥିଲେ ମତେ ମାରିଦେବେ, ଡରେଇଦେବେ, କାହିଁ ଏଡେ ବଡ ନିଶ ରଖିଛୁ ବୋଲି ବଡ ଭାଇ ଆଗରେ। ସେଇଥିପାଇଁ ଆଚ୍ଛା, ଆଉ ବର୍ତ୍ତମାନ ବିନୋଦ ବିହାରୀ ବେହେରା, ଆପଣ ବିଜୟ ଭାଇ ଏତେ ଚମତ୍କାର 3B କହିଦେଲେ। ସତରେ ଆପଣଙ୍କୁ ମାନିବାକୁ ପଡିବ, ମାନିବାକୁ ପଡିବ। ଏତେ ଖୁସି ଯେ ବିନୋଦ ଭାଇ ଗୋଟେ ମାନେ ପର୍ସନ, ଏତେ ବିନମ୍ର ଭାବ, ଏତେ ହୃଦୟ ସଫା। ଏବେ ସେ କରୋନାରେ ଆଉ ଡରିକିରି ଆସୁନାହାନ୍ତି। ସବୁଦିନ ସକାଳେ ସିଏ ଆମର ଆଉ ଜଣେ ପ୍ରେମାନନ୍ଦ ଭାଇ ଆସିବେ ଆମ ଘର ସାମ୍ନାରେ। ଆମର ସେଠି 15 ମିନିଟିଆ ଗୋଟେ ସତ୍ସଙ୍ଗ ହବ। ଏବଂ ଆମର ଯୋଉ ବରିଷ୍ଠ ନାଗରିକ ସଂଘ ଅଛି, ଯୋଉଥିରେ 42 ଜଣ ଅଛନ୍ତି ପୋଖରୀପୁଟରେ, ଆମର ବିଭିନ୍ନ ମାସରେ ଥରେ ମିଟିଂ ହୁଏ। ସଭ୍ୟ ମାନଙ୍କର ଜନ୍ମଦିନ ପାଳୁଥିବେ। ସେଥିରେ ବିନୋଦ ଭାଇ ଏକଦମ ଏମିତି ଭଜନ ଗାଇବେ, ଏମିତି ଗାଇବେ, ଆମେ ତା ପ୍ରେମରେ ଭାସି ଯାଉ। ଆମେ ପୁରା ମାଡି ବସୁ। ଆଣ ବୋଲ, ସେ ପକେଟରେ ଏଡି ଖଣ୍ଡେ ବହି ଧରିକି ଆଇଥିବେ, ଖୋଲିବେ ପଢିବେ। ଚମତ୍କାର। ଆଉ ଏଭଳି ମାନେ ସରଳ ପୁରୁଷ, ଏଭଳି ପଜିଟିଭ, ଆଉ ଭାଷା ନାହିଁ କହିବାକୁ। ଏତେ ସରଳ, ଏତେ କଥା ବହୁତ ବଢିଆ ଲାଗନ୍ତି। ସ୍ନେହ ଶ୍ରଦ୍ଧା, ମୁଁ ଭାଗ୍ୟବାନ ଯେ ଏଭଳି ଭାଇମାନଙ୍କ ସହିତ ମିଶିଛି। ତେଣୁ ଆଜି ତାଙ୍କର ଦେଖିଲେ, ତାଙ୍କର ଭିତର ବାହାର ସବୁ ସମାନ। କୌଣସି, ମୁଁ ତ ଭାବୁଛି ତାଙ୍କର 2-3 ଝିଅ ବୋଧେ କନେକ୍ଟେଡ ଅଛନ୍ତି। ଲେଖୁଛନ୍ତି, ବାପା ଆମେ ଆପଣ ପାଇଁ ଗର୍ବିତ, ଏତିକି ତ ଜୀବନ। ଆଉ ତାଙ୍କ ସାନ ଝିଅ ଲେଖିଲା ଯେ ଆଜି ସଞ୍ଜବେଳଟା ଭଲରେ ଚାଲିଗଲା। ଦେଖନ୍ତୁ ସଂଯୋଗ କୋଉଠି ପହଞ୍ଚୁଛି, ମୁଁ ଦେଖିପାରୁଛି, ପଢିପାରୁଛି। ତେଣୁ ବିନୋଦ ଭାଇ ଭଳିଆ ଗୋଟିଏ ସତ୍ସଙ୍ଗ ଏଠି ଜ୍ଞାନ ଯଜ୍ଞ। ତେଣୁ ଆଉ ବିନୋଦ ଭାଇ ତାଙ୍କ ବଗିଚାରେ ତେଲ ପାଚିଥିବ ମୋ ପାଇଁ, ଆମ ଲଙ୍କା ଚାରା ହେଲେ ଆମେ ବଣ୍ଟା ହୋଇଗଲା। ଆଉ କିଏ କେତେ ଜଏନ୍ କଲେ ଦରକାର ନାହିଁ। ଆମକୁ କ୍ୱାଲିଟି ମେମ୍ବର ଦରକାର, କ୍ୱାଣ୍ଟିଟି ନାହିଁ। ସବୁବେଳେ ସେମିତି ହବ। ଆଉ ପୁଣି ଥରେ ସମସ୍ତଙ୍କୁ ନମସ୍କାର କରୁଛି। ଆଉ ବିଜୟ ଭାଇଙ୍କ କଥା ନ କହିଲେ ଭଲ। ତାଙ୍କ ତ ନାଁ ବିଜୟ। ତାଙ୍କୁ ବି ଗତ ଥର ଯୋଉ ମୁଆ ଡାକିଥିଲା, ତାଙ୍କୁ ଧନ୍ୟବାଦ ଦେଲା ବେଳେ ସେ ପ୍ରମିଳା ଭଉଣୀ ପଣ୍ଡିତ କହିଲା। ପଣ୍ଡିତ ଯଦି ଗେରୁଆ କାହିଁ ପିନ୍ଧିଲେନି ପଣ୍ଡିତ। ହଉ ପଣ୍ଡିତ ଭାଇ ନମସ୍କାର ସମସ୍ତଙ୍କୁ। ନମସ୍କାର। ବହୁତ ଅଶେଷ ଧନ୍ୟବାଦ। ଆପଣ ଆସି ଦି ପଦ କହିଥିବାରୁ ନମସ୍କାର। ବର୍ତ୍ତମାନ ରାଜକୁମାର ବାବୁ, ଆମର ଧନ୍ୟବାଦ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜ୍ଞା।
रेणुका मैडम अछंती आगे अच्छी अच्छी अछंती रेणुका मैडम कोन जिबे तो स्टार्टिंग रे अछंती से आगु प्रथम से जॉइन करचंती आगे आगे आपण मानकर एते सुंदर सब देखि माने बहुत मन खुशी लागला विजय भाई कर उपस्थापनटा बहुत सुंदर हेतिला आ किछि कहया चाहूची जे मैक ग्रुप द्वारा आयोजित जो वेबिनार आज मधुर आलापटा हेतिला एटा माने गोटे नियारा कार्यक्रम जोटा सार कहते विजय भाई जहाँ कहते सतरे गोटे नियारा कार्यक्रम आ जो प्रतिभा मान को माने विनोद सार मु एते सुंदर गाँती बोली मुझे जानी नथिली किंबा अजय सर भी एते बड़ ये मैगजीन एडिटर बोली मुझे जानी नथिली आ राजकुमार सर आमर हर भाई दी जन जाकर अमूल्य अवदान मैक ग्रुप द्वारा आयोजित जो वेबिनारटा हेची से बहुत बहुत किसी लोक मैंने उपकृत होउचंदी बहुत किसी प्रतिभा समस्त जो लोकायत प्रतिभा अच्छी सीटा जो बाहर से जिनसा आम हूँ तो कौटी थी हो पार ना से सहयोग ये बहुत धन्यवाद अजय सार गोटे मत बहुत भल लगे मुझे देखी से जो भाषा उपर कहले बंची रहे मनीषर अठरे भाषा आ साहित्य बंची रहे कलम मत बहुत सीटा भल लगे अजय भाई जो लेखाटा मत बहुत भल लगे विषय में विशेष किसी जानी नी आज सब जानिकी बहुत भल लगे से ओडिया साहित्य जो माने उद्वेग नौचंती सेटा भी सत कथा उद्वेग ये हवाटा भी सत कथा आजिकल कहीं भी आम उत्तर आम पिला भी किए ओडिया भाषा आग को नेबे बोली हमको लगुनि तो से जहाँ कही सब ठीक कथा कहते अति सरल मनीष बहुत माने भगवत प्रेमी मानव प्रेमी एमाने गोटे मुद्रण दुईटी पार्श्व ये लेखक से भूमिका घर को गले मन पड़े हस हस मुख आ सर विनोद सर भी जानी नी से एते सुंदर गायक बोली मुझे जानी नी माने सी जो छंद छंद आ चौतीसा आ भजन तीन टा गीत माने हृदय छुई गला बहुत भल लगे सर बहुत भल लगे से गीत सब शुणिकी आपनकर उपस्थापन बहुत उच्च कोटि रही विजय सर उपस्थापन बहुत उच्च कोटि रही लास्ट जो हनी देले आमर हर भाई देले से आसिकी माने कार्यक्रम टाक पूरा बहुत आकर्षणीय करदे कथा समस्त ये जिनसा मत बहुत भल लगे सुतारी भाई लगे मुझे ये आसिकी साहस कर पारि आपण मैंने एत बड़ लोक आगे गोटे साधारण सभ्य मोर किसी ज्ञान न था कि पाखे आसिकी भोट ऑफ थैंक्स दूची एत सुंदर माने सब परिचालना कले मु समस्त आंतरिक सहित धन्यवाद दूची बहुत भल लगे होनी आपण जे मेन सूत्रधर चुताधर भाई धन्यवाद दियंतु गुटे मिनिट सरी नहीं सुन संयोग हेती गुटे मिनिट समस्त मु सुनते के सरी नहीं आज्ञा हां नहीं बहुत माने बड़ बड़ लोक मन संगे जो माने से मानकर गुण प्रतिभा सब जानिबा पाउची बहुत भल लगुची आमे तो एमिति घरे बसले हम जानि पर न थांतो आ गीतटा भी सारंकर बहुत बहुत भल लगला विनोद सारंकर गीतटा बहुत भल लगला हृदय छुई गला गीतटा हां बहुत धन्यवाद आपको धन्यवाद आज्ञा थैंक यू वेरी मच समस्त को बहुत धन्यवाद समस्त ये सुंदर कार्यक्रमटी को आपण माने समस्त आसी करी आनंदित बहुत करतोर आपण समस्त बहुत तरफ धन्यवाद हां हमर रेणुका भौणी सुंदर भाबरे कार्यक्रम शेष कार्यक्रम कले रेणुका भौणी बहुत बहुत धन्यवाद आ समस्त जो मैंने आज जॉइन करके आज कार्यक्रम सफल कले समस्त को आज धन्यवाद दूँ नमस्कार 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 नमस्कार।